ପୂର୍ବ କଥାକାର ଚିତ୍ତରଞ୍ଜନ ଚିରଞ୍ଜିତ ଏବଂ ସାମ୍ବାଦିକ ରବିନାରାୟଣ କରଙ୍କ ଉପନ୍ୟାସ ନଶ୍ୱରଗଡ଼ର ଡାକବାଜି ଉନ୍ମୋଚିତ ହୋଇଯାଇଛି। ସମ୍ବାଦ ଭବନ ପରିସରରେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଉପନ୍ୟାସର ଉନ୍ମୋଚନ କରିଛନ୍ତି। 2016 ମସିହାରେ ଅପପୁଷ୍ଟିକୁ ନେଇ ରାଜ୍ୟରେ ଚର୍ଚ୍ଚାକୁ ଆସିଥିଲା ନଗଡ଼ା। ମାସ ମାସ ଧରି ଗଣମାଧ୍ୟମରେ ନଗଡ଼ାକୁ ନେଇ ଖବର ପରେ ପ୍ରଶାସନ ପହଞ୍ଚିଥିଲା ପାହାଡ଼ ଉପରେ, ଦେଖିଥିଲା ଭୋକର ବିକଳ ଚିତ୍ର, ଅପପୁଷ୍ଟିରେ ନଇ ଯାଇଥିବା ଶିଶୁଙ୍କୁ, ଆଉ ଏହାପରେ ନଗଡ଼ା ଜନତାଙ୍କ ନିକଟରେ ପହଞ୍ଚିଥିଲା ବ୍ୟବସ୍ଥା। ପାହାଡ଼ ଉପରେ ବିକାଶ ପହଞ୍ଚିନଥିବା ଅଞ୍ଚଳରେ କେମିତି ବଞ୍ଚୁଛନ୍ତି ଆଦିବାସୀ, ଏହାର ବଛାବଛା କାହାଣୀ ରହିଛି ନଶ୍ୱରଗଡ଼ର ଡାକବାଜି ଉପନ୍ୟାସରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ଗୋଟିଏ ସ୍ୱତନ୍ତ୍ର ସ୍ତମ୍ଭ ଆମେ ଆରମ୍ଭ କଲୁ, ଯାହାର ଶୀର୍ଷକ ଥିଲା ଭଲ ଖବର। ଆଜି ଭଲ ଖବରଟି କ'ଣ? ସବୁ ବ୍ଲକ ପ୍ରତିନିଧିମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଥିଲୁ ଯେ ଯେତେ ସବୁ ଖବର ଦେଉଛ କିନ୍ତୁ ତା ଭିତରେ ଗୋଟିଏ ଭଲ ଖବର ନିଶ୍ଚିତ ଭାବରେ ଦିଅ। କିନ୍ତୁ ଦେଖାଗଲା ଯେ ଭଲ ଖବର ବର୍ତ୍ତମାନ ସଂଖ୍ୟା କମି କମି ଗଲା, ଏବଂ ଯେତେବେଳେ ଚାପ ପ୍ରୟୋଗ କରାଗଲା ସେତେବେଳେ ମନଗଢ଼ା କାଳ୍ପନିକ ଭଲ ଖବର ଗୁଡ଼ିକ ଆତ୍ମପ୍ରକାଶ କରିବାକୁ ଆରମ୍ଭ କଲେ, ଏବଂ କଳାହାଣ୍ଡିର ଯାହା ଭଲ ଖବର ଖାଲି ନାଁ ପରିବର୍ତ୍ତନ କରିଦେଲେ, ଘରର ମେଧାବୀ ଛାତ୍ର ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି, ସବୁ ସେଇଭଳିଆ ଫର୍ମୁଲା ହିନ୍ଦୀ ସିନେମା ଭଳିଆ, ଗୋଟେ ଭିଲେନ୍ ଥିବ, ଗୋଟେ ହିରୋ ଥିବ, ଗୋଟେ ହିରୋଇନ୍ ଥିବ, ତା ବାପା ତା ବାହାଘର ପାଇଁ ରାଜି ହେଉନଥିବ, ସେଥିରେ ତା ପାଖରେ ଯୁବକ, ଏଇଭଳି ସବୁ ଭଲ ଖବର ଗୋଟେ ପ୍ରେଡିକ୍ଟେବୁଲ ଧନ୍ଦାରେ ଆରମ୍ଭ ହେବାକୁ ଆରମ୍ଭ ହେଲା। ତାପରେ ଆମେ ବ୍ୟସ୍ତ ବିରକ୍ତ ହେଇକି ତାକୁ ଡିସକଣ୍ଟିନ୍ୟୁ କଲୁ, ଭଲ ଖବର ତିଆରି ହେଉ। ତେଣୁ ଆମେ ଖବରକାଗଜରେ ଯଦି କେବଳ ଖବର ଖରାପ ଖବର ପଛରେ ବଢ଼ଉଛୁ ତା ନୁହେଁ, ଖରାପ ଖବର ପଛରେ ମଧ୍ୟ ଆପଣଙ୍କୁ ଆଉ ଗୋଟେ ଅନୁଭବ କହିଦିଏ, ଏଇ ଭଲ ଖବର ମାୟାରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଏ ଖରାପ ଖବରକୁ ଆମେ ମୂଳରୁ ମାରିଦେବା, ଗୁରୁ ମାରିଲେ ଜୀବଶ୍ୱରୀ ଦେବମେଶ୍ୱରୀ କିମ୍ବା କରି ଆମେ ଆଉ ଖରାପ ଖବର ଛାପିବା ନାହିଁ। ଖରାପ ଖବର ବୋଲି କ'ଣ ବୋଲି କହୁଥିଲୁ, ଆମର ତିନିଟା ଥିଲା ଆମର ଖବର ଖବର ସୂତ୍ର, ସେକ୍ସ, ପଲିଟିକ୍ସ ଆଣ୍ଡ କ୍ରାଇମ୍, ଏଗୁଡ଼ାକୁ ଆମେ ସାଧାରଣତଃ ଖରାପ ଖବର ହିସାବରେ କ'ଣ। ତେଣୁ ମୁଁ ଗୋଟେ ଫତୁଆ ଜାରି କଲି ଯେ ଆଜିଠାରୁ ପ୍ରଥମ ପୃଷ୍ଠାରେ ସମ୍ପୂର୍ଣ୍ଣ ଭାବରେ ତ ବ୍ଲାକ୍ଆଉଟ୍ କରିହେବ ନାହିଁ, ଆଉ ଯୌନ ଜନିତ ଯେକୌଣସି ଅପରାଧକୁ ଆଉ ପ୍ରଥମ ପୃଷ୍ଠାରେ ଛପା ହେବ ନାହିଁ କି ଅଧିକ ପ୍ରାଧାନ୍ୟ ଦିଆଯିବ ନାହିଁ। ସେକ୍ସ ଗଲା, ପଲିଟିକ୍ସ ବାବଦକୁ ଯେତେ ସବୁ ଖବର ସବୁ ବେଶୀ ପ୍ରାଧାନ୍ୟ ପାଉଛନ୍ତି, ସତେ ଯେମିତି ସେଇମାନେ ଏ ଦୁନିଆରେ ଅଛନ୍ତି ଆଉ କେହି ନାହାନ୍ତି, ତାଙ୍କ ଖବରକୁ ମଧ୍ୟ ପୁରା ଭିତରକୁ ପେଲିଦିଅ, ଗୌଣ କରିଦିଅ, ଏବଂ କ୍ରାଇମ୍ଟାକୁ ମଧ୍ୟ ଛୋଟ କରି ଲେଖ ଆପଣ ବିଶ୍ୱ। ଆଉ ତାପରେ ନଗ୍ନତା ଗୋଟେ ଥିଲା, ତେଣୁ ଆମର ଯେଉଁ ସୁପ୍ରଭାତ ଗୋଟେ ପୃଷ୍ଠା ଥିଲା ଯେଉଁଥିରେ ଆମେ ସିନେମା ଷ୍ଟାର୍ମାନଙ୍କର ଅଳ୍ପ ଲୁଗା ପିନ୍ଧା ଫଟୋକୁ ଛାପୁଥିଲୁ ବୋଲି ଅନେକ ଲୋକ ଅଭିଯୋଗ କରୁଥିଲେ, ଏଗୁଡ଼ାକୁ ସବୁ ବ୍ୟାନ୍ କରିଦିଆଗଲା। ଆପଣ ତିନି ଚାରି ମାସ ପରେ ଭିତରେ ମୋ ପାଖକୁ ଘନ ଘନ ଫୋନ୍ ଚିଠି ଆସିଲା, ଆପଣ ସେ ଚିନ୍ତାର ମନ୍ତବ୍ୟଟା ମଧ୍ୟ ସାହିତ୍ୟ, ଆପଣଙ୍କ ଖବରକାଗଜଟା ଟିକେ ପାଣି ଆଗକୁ ଆରମ୍ଭ କରୁଛି, ତାମାନେ ଏଇ ଖବର ଗୁଡ଼ିକ ଆମେ ଯେମିତି ଆଗରୁ ଦେଉଥିଲୁ ତାକୁ ପାଠକ ଆଉ ଟିକେ ପାଠକମାନଙ୍କର ସଂଖ୍ୟାରେକୁ ନେଇକି ଆପଣ ବିଜ୍ଞାପନ ଦେବେନି, ଯଦି ଆମର କାଗଜ ସେଇ ସଂଖ୍ୟାରେ ଚାଲିବନି, କିଏ ବଡ଼ କାଗଜ କିଏ ଛୋଟ କାଗଜ। ତେଣୁ ଭଲ ଖବର ବିଷୟରେ ଏକମାତ୍ର ବାଟ ହେଲା, ମୁଁ ସେଇ ମୋର ଜଣେ ଗୁରୁଜୀ ଗୋଟେ ମୋତେ ଗଣିତ ପଢ଼େଇଥିଲେ ହାଇସ୍କୁଲରେ ଏଇ ଭଲ ମନ୍ଦ ବିଚାର ବିଷୟରେ, ତାଙ୍କଠାରୁ ଭଲ ଷ୍ଟ୍ରାଟେଜି କୋର୍ସ ନାହିଁ। ମୁଁ ଭାବୁଛି ଆପଣ ଜଣେ ବରିଷ୍ଠ ପ୍ରଶାସକ ନିଜ ନିଜ କ୍ଷେତ୍ରରେ ମଧ୍ୟ ଆକୁ ପ୍ରୟୋଗ କରିପାରନ୍ତି, କୁଣ୍ଡର ପାଣି ଯଦି ବେଶୀ ମଇଳା ହେଇଯାଏ ତାକୁ କେମିତି ଖାଲି ନକରି ସମ୍ପୂର୍ଣ୍ଣ ଭାବରେ ଖାଲି ନକରି ପାଣିକୁ କେମିତି ପରିଷ୍କାର କରିବାକୁ ପଡ଼ିବ, ଖରାପ ପାଣିକୁ କେମିତି ଭଲ କରିବାକୁ ପଡ଼ିବ, କୁଣ୍ଡ ଖାଲି ହେବ ନାହିଁ କିନ୍ତୁ ପାଣି କେମିତି ପରିଷ୍କାର ହେବ, ସେ ତାଙ୍କର କୌଶଳ ବତେଇଲେ ଯେ ବାଲ୍ଟି ବାଲ୍ଟି ଭଲ ପାଣି ଯଦି କୁଣ୍ଡ ଭିତରେ ଭର୍ତ୍ତି କରାଯାଏ ତାହେଲେ କୁଣ୍ଡର ପାଣି ଉଛଳିବ ଏବଂ ଧୀରେ ଧୀରେ ଖରାପ ପାଣି ମଧ୍ୟ ସେଥିରୁ ବାହାରିଯିବ, ଗୋଟିଏ ସମୟ ଆସିବ ଯେ ପାଣି ଏକଦମ ପାନୀୟ ଜଳ ଭଳି ପରିଷ୍କାର ହୋଇପାରିବ। ଅଧିକରୁ ଅଧିକ ଭଲ ପାଣି ଯଦି କୁଣ୍ଡ ଭିତରକୁ ପ୍ରବେଶ କରେ
ତାହେଲେ ଗୋଟେ ସମୟ ଆସିବ କୁଣ୍ଡର ପାଣି ପରିଷ୍କାର ବା ଭଲ ହେଇଯିବ। ଏ କୌଶଳଟି ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯଦି ଅଧିକରୁ ଅଧିକ ଭଲ କଥା ଘଟିବ, ଅଧିକରୁ ଅଧିକ ଭଲ ଖବର ତିଆରି ହେବ ସତରେ, ତାହେଲେ ଖରାପ ଖବରର ପ୍ରାଧାନ୍ୟ ଆଉ ରହିବ ନାହିଁ। ଭଲ ଖବର କିପରି ଅଧିକ ପ୍ରକାଶ ପାଇବ ସେ ସମ୍ପର୍କରେ ସାମ୍ବାଦିକ ବନ୍ଧୁମାନେ ଚେଷ୍ଟା କରିବା ଉଚିତ। ଯଦି ସେଇ କଥାଟି ଆଜିର ଏଇ ଉନ୍ମୋଚନ ଉତ୍ସବରୁ ଆମର ସହଯୋଗୀ ବନ୍ଧୁମାନେ ଶିଖିବେ, ଜିଲ୍ଲାପାଳଙ୍କର ପରାମର୍ଶକୁ ଗ୍ରହଣ କରିବେ, ପୂର୍ବତନ ଜିଲ୍ଲାପାଳ, ତାହେଲେ ମୁଁ ଭାବିବି ଆଜିର ଏ କାର୍ଯ୍ୟକ୍ରମଟି ଆମ ପାଇଁ ଅତ୍ୟନ୍ତ ସଫଳ ହେଲା। ନଗରା ବିଷୟରେ ମୋର କେବଳ ଏତିକି କହିବାର ଅଛି, ମୁଁ ବେଳେବେଳେ ଭାବେ ଯେ ଆପଣ ଅନେକ ସମୟରେ କୁହାଯାଏ ପରିବର୍ତ୍ତନ କଥା କୁହାଯାଉଛି, ଡେଭଲପମେଣ୍ଟ ଜର୍ଣ୍ଣାଲିଜିମ୍ କଥା କୁହାଯାଉଛି। ଭାରତ ଗୋଟିଏ ଅଦ୍ଭୁତ ଦେଶ, ଭାରତ ଭଳି ଦେଶ ଅନ୍ୟ କେଉଁଠି ନାହିଁ। ଯେଉଁ କୁହାଯାଇଛି ଆମର ଶାସ୍ତ୍ରରେ ଶ୍ଳୋକରେ ମଧ୍ୟ, ଭାରତ ଭଳି ଦେଶ କେଉଁଠି ନାହିଁ, ଓଡ଼ିଶା ଭଳି ପ୍ରଦେଶ ମଧ୍ୟ କେଉଁଠି ମିଳିବ ନାହିଁ। ଆପଣ କହିପାରିବେ ବର୍ତ୍ତମାନ ଆମ ପିଲାମାନଙ୍କୁ, ବର୍ତ୍ତମାନ ଆପଣ ଆଉ 10 ବର୍ଷ 15 ବର୍ଷ ପରେ ଯଦି ପଚାରିବେ, ଆମ୍ବାସଡ଼ର କାର୍ ତୁ ଦେଖିଛୁ? ବର୍ତ୍ତମାନ ବି ଯଦି ପିଲାମାନଙ୍କୁ ଆପଣ ପଚାରିବେ ଆମ୍ବାସଡ଼ର କାର୍ ଦେଖିଛୁ କି ନାହିଁ ବୋଲି କହିଲେ ମଧ୍ୟ ସେ ହୁଏତ କହିବ ନାହିଁ, ଆମ୍ବାସଡ଼ର କାର୍ ଆଉ ଫିଏଟ୍ ଗାଡ଼ି ତ ଆଉ ନାହିଁ। ଯେଉଁଟାକି ଫିଏଟ୍ ଗାଡ଼ି ଗୋଟେ ଦିନରେ ସବୁ IAS ଅଫିସରଙ୍କର ଇପ୍ସିତ ବସ୍ତୁ ଥିଲା। ମୁଁ IAS ହେଲେ ଗୋଟେ ଫିଏଟ୍ ଗାଡ଼ି ଯୌତୁକରେ ପାଇବି, ନହେଲେ ନିଜ କିଣିବି, କିନ୍ତୁ ସେ ଗାଡ଼ିଟି ବର୍ତ୍ତମାନ ରାସ୍ତାରୁ ଆପଣଙ୍କର ଅନ୍ତର୍ଧାନ ହେଇଗଲା। କିନ୍ତୁ ଭାରତ ଏଭଳି ଗୋଟିଏ ରାଜ୍ୟ ଯେଉଁଥିରେ କି 6 ଲେନ୍ର ରାସ୍ତାରେ ମଧ୍ୟ ଆପଣଙ୍କୁ ବଳଦ ଗାଡ଼ି ଦେଖିବାକୁ ମିଳିବ। ଏବେ ମଧ୍ୟ ଶଗଡ଼ ଆପଣଙ୍କୁ ଦେଖିବାକୁ ମିଳିବ, ମାଗୁଣୀର ସଡ଼କ ଶଗଡ଼ ଗପସେନା ଆମ ପିଲାମାନେ ପଢ଼ୁନାହାନ୍ତି ଯେ ଡାଡ଼ି ଡାଡ଼ି ଶଗଡ଼ଟା କ'ଣ, ସେ ଫର୍ଚ୍ୟୁନର ଗାଡ଼ି ବୁଝିପାରୁଛି, ମର୍ସିଡ଼ିଜ୍ ଗାଡ଼ି ବୁଝିପାରୁଛି, ଅଡ଼ି ଗାଡ଼ି ବୁଝିପାରୁଛି, ମୋର ଏଡ଼ି ଟିକେ ନାତି ଅଛି, ସବୁ ଗାଡ଼ିର ସେ ନା ଜାଣିଲାଣି। କିନ୍ତୁ ଶଗଡ଼ କଥା ବହି ତ ସେ କିଛି କହିପାରିବ ନାହିଁ, କିନ୍ତୁ ନଗଡ଼ାଟି ସେଇ କଥା। ଭାରତ ବା ଓଡ଼ିଶା ନଗଡ଼ାଟି କାହିଁକି ଏଭଳି ଭାବରେ ରହିଲା, ଯାହାକି ଆମକୁ ଶୁଖୁଆ କଣ୍ଟା କେଜି ଜଣେଇ ଦେଲା ଯେ ତୁମେ ବିକାଶର ଯେତେ ଘଣ୍ଟ ପିଟିଲେ ମଧ୍ୟ ଯେ ଏଭଳି ଗୋଟିଏ ଛୋଟିଆ ଅଞ୍ଚଳ ରହିଯାଇଛି ତୁମ ଅଜାଣତରେ, ଯେଉଁଠି ସଭ୍ୟତା ବିକାଶ ଏବଂ ଯୋଜନା ଗୁଡ଼ିକ ଯେତିକି ପହଞ୍ଚିବା କଥା, ଯେତିକି ପ୍ରଭାବ ବିସ୍ତାର କରିବା କଥା ତାହା ହେଇନାହିଁ। ତେଣୁ ଯେହେତୁ ଏଠି ସମାଲୋଚନାମୂଳକ କଥା ହେଉଛି, ଏହା ପଛରେ ଆମ ନେତାମାନଙ୍କର ମଧ୍ୟ ଗୋଟିଏ, କାହିଁକି ନଗଡ଼ା, ସିଏ ପୁଣି ଯାଜପୁର ଜିଲ୍ଲା, ଯେଉଁ ଯାଜପୁର ଜିଲ୍ଲାରେ ସବୁଠାରୁ ବେଶୀ ବିକାଶ ହେଉଛି, ସବୁଠାରୁ ବେଶୀ ମୁଣ୍ଡପିଛା ଆୟ ହେଉଛି, ବର୍ତ୍ତମାନ ଶିଳ୍ପପୁଞ୍ଜ ଶିଳ୍ପାନୁଷ୍ଠାନ ଗୁଡ଼ିକ ସେଇଠି ହେଉଛି, ବିଜୁବାବୁ ଯେଉଁଠି ତାଙ୍କର ସ୍ୱପ୍ନ ଦ୍ୱିତୀୟ ଇସ୍ପାତ କାରଖାନା ସ୍ଥାପନ କରିବା ପାଇଁ କଦମ୍ବ ଗଛଟିଏ ଲଗେଇଥିଲେ, ଏବଂ ସେଇଠି ବର୍ତ୍ତମାନ ଟାଟା କମ୍ପାନୀ ତା'ର ସବୁଠାରୁ ବୃହତ ଶିଳ୍ପ ଅନୁଷ୍ଠାନକୁ ତିଆରି କରୁଛି। ସେଇଭଳି ଗୋଟିଏ ଜିଲ୍ଲାରେ ନଗଡ଼ା ଭଳି ଗୋଟିଏ ଅଞ୍ଚଳ ବା ଗୋଟିଏ ଜାଗା କାହିଁକି ରହିଲା, ସେ ସମ୍ପର୍କରେ ସାମ୍ବାଦିକମାନେ ଅଧିକ ଆଲୋଚନା କରିବା ଦରକାର। ମୁଁ ଯେତିକି ଜାଣିଛି ଛୋଟିଆ ରାଜନୀତିକ ଲୋକ ହିସାବରେ, ନଗଡ଼ା ବୋଧେ କେଉଁ ବୁଥରେ ଅଛି କେହି ଜାଣିନଥିବେ, ନଗଡ଼ାର ବୁଥ୍ ନମ୍ବର କେତେ ବୋଧେ କେହି ଜାଣିନଥିବେ, 1 ନମ୍ବର ବୁଥ୍, ଏବଂ ସେଥିରେ ଭୋଟର ସଂଖ୍ୟା କେତେ ମଧ୍ୟ ଜଣାନଥିବ, 519। ନଗଡ଼ାର ଭୋଟର ସଂଖ୍ୟା କେତେ, ନଗଡ଼ା ଗାଁର 519 ବୁଥ୍, ଏତେ ହେଇନଥିବ, 262। ନାଇଁ ନାଇଁ, ମୁଁ ନଗଡ଼ା ଯେଉଁ ଉପର ନଗଡ଼ା ମଝି ନଗଡ଼ା ତରଗଡ଼ା, ମୁଁ ଯେଉଁ କଥାଟିକୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ନଗଡ଼ାର ଭୋଟର ସଂଖ୍ୟା ଯେଉଁ ସଂଖ୍ୟାଟି ଆଦୌ ନିର୍ବାଚନକୁ ପ୍ରଭାବିତ କରିବା ଅବସ୍ଥାରେ ନାହିଁ। ଯେଉଁ ସଂଖ୍ୟା ନିର୍ବାଚନକୁ ପ୍ରଭାବିତ କରିବାକୁ ବା ମୋ କ୍ଷମତାକୁ ପ୍ରଭାବିତ କରିବାକୁ ବିଶେଷ ଯୋଗ୍ୟ ନୁହେଁ, ସେ ସଂଖ୍ୟା ପଛରେ ମୁଁ ଗୋଡ଼ାଇବା ସଂଖ୍ୟା ଖେଳର ଯେଉଁ ଗଣତନ୍ତ୍ର ବର୍ତ୍ତମାନ ଚାଲିଛି, ଆମେ ସମସ୍ତେ କେତେ ଭୋଟରେ ଜିତିବୁ, କେତେ ଭୋଟ ହେଲେ ମୋର ନିରାପତ୍ତା ଆସିବ, ଆମେ ସେଇଥିରେ ମାତିଛୁ। ନଗଡ଼ାରୁ 200 ଭୋଟ ନ ମିଳିଲେ ନାହିଁ, ସେ କଥା କିଏ ଏତେ ବାଟ ଯାଉଛି 7 ଘଣ୍ଟାର ପାହାଡ଼ ଚଢ଼ି। ତେଣୁ ଏଇ ଯେଉଁ ନିର୍ବାଚନ ସର୍ବସ୍ୱ ସଂଖ୍ୟା ଖେଳରେ ଜିତିବାର ଯେଉଁ ଗୋଟେ ବିରାଟ ବଡ଼ ଚାପ, ଏବଂ ଯେଉଁ ଜିତା ଓ ସିକନ୍ଦର, ସେଭଳି ଇଏରେ ଏଇ ଯେଉଁ କଥା ଗୁଡ଼ିକ କହିକି ଆମ ମନ କିଣିବାକୁ ଚେଷ୍ଟା କରାଯାଉଛି। ଗୌରବ ଯେଉଁଟା କହିଲେ କ'ଣ, ଯେତେବେଳେ ସାହିତ୍ୟ ଆନନ୍ଦ, ଯେତେବେଳେ ସତ୍ୟ ଆଉ
आनंद पाइबा को इच्छा करा जाए सेतबेले साहित्य करिवो और सत्य सहित जेतबेले तथ्य वास्तवता और तार कारण खोजिबा को टाइम सेतबेले विज्ञान हबो ए जो कथा गुड़ी को समवेदना जेतबेले रहे मनुष्यता रुहे समवेदना कथाटी गोटे केवल भाषण समवेदना जड़े भल गोटे बहिर उन्मोचन उत्सव में गोटे वाक्य बोलते वेद बुझी हम कि बेदना बुझी हम वेद बुझे समवेदना मो वेदना तो मुझे बुझी पार नहीं प्रकार वेदना बुझे सहज नुहे समवेदना शब्द टी आद आम निजर अनुभव कथा नुहे आम बुझे केमी आम सम्मान पाइबा प्रशंसा पाइबा से ता पचर आम बेस गड़ेचु समवेदना को निजर अंगीकार कर आगक जावाई चेता करना बर्तन बंधुगण मुवल ये कहवाक चाहे चित्तरंजन आ रवि नारायण करम को सामने अत्यंत भाग्यवान आधुनिक ओडार गोपीनाथ महांती कहले अत्युक्ति हेना से भाग्यवान यही कौच रंजन बाबू अन्न मान भाग्य को बदल कारण बर्तमान जब भवानी बाबू चाहिए ये कौन जा बहुत लिखीदेला मुझे जाए आसे से दृश्य की आज देखिपर ना पांच वर्ष ते जो दृश्य देखी एभली एक पुस्तक लिखापाई योद्धा उपन्यास आरंभ होता से अनुभव की आउ का मिल कारण सरकार तर विभिन्न योजना मध्यम अपहरण कर कहले केवल से मैंने जो मैंने प्रथम रविनारायण गोबली व्यक्ति मैंने जो मैंने जाते जमी गोपीनाथ महांति प्रथम कोरापुट को जाकर लिखी बर्तमान कौन आपन्यास लिखी हम नहीं कि जनजीवन को देखी हम नहीं कि अनुभव करहबन तेणु से दृष्टि जो मैंने अत्यंत भाग्यवान क्योंकि भाग्यवान सहित तुम्हें उपन्यास लिखा सुजोग साहित्य एवं सांबादिकता भितर गोटे विराट बड़ विपद बिवाद थाए साहित्य साहित्यिक मान तो सदा सहजे बिवाद साहित्य कहले बर्तमान बिवाद को बुझे जेकोण कौन साहित्यिक अनुष्ठान को आज जी ना जो कि बिवाद गोटे आप देखिए कौन साहित्यिक कार्यक्रम बिवाद शून्य केवे हो पुरस्कार कहतु पद पदवी कहतु जहाँ भी कहतु और सांबादिक मैंने निंदाटार दूरे पारे गोदी किए कौच गोदी मीडिया किए कौच मैंने ये पार्टी सांबादिक वृत्ति की आग भाई ना सांबादिक वृत्ति की अत्यंत कठिन वृत्ति एवं संवाद एवं साहित्यर संपर्क मूल अच्छे आम पर अच्छी कितु अनेक साहित्यिक मान उच्चांग साहित्यिक मान मु साहित्यिक मान को रखा पक्ष एकम्र अच्छी अभिसंधि मान कौशल साहित्यिक मैंने मेच रही है साहित्यिक मैंने सांबादिक मान छोट कर देखिपारे तेनाली साहित्यिक कौन से आम सांबादिक तेणु संवाद और साहित्य भितर गोटे संपर्क अच्छी जहाँ निजे चित्तरंजन बाबू निज प्रथन लिखिंट साहित्यटी संपूर्ण काल्पनिक आस्तववादी नई केवल काल्पनिक हेल्ले हम ना केवल संपूर्ण बास्तवता को नहीं बिना कल्पन किसी सृष्टि करपे ये तार गोटे ज्वलत निर्देश मोर गोटे अभियोग अच्छी मुझे जानवे उपन्यास कह जहाँ बुझे ए पुस्तक मुझे देखुची ये गोटे भिन्न ढंगर उपन्यास यहाँ मुझे कतटी तुम टोटालटा तो 22 19 प्रकृत मत दिमास भर के मैंने बोली 15 जन इतने लिखाई जहाँ 15 गोटे अच्छी लास्ट कर 22 शिशु शिशु मड़कर ये गोटे गोटे कहानी को आपको सजाई रखाई गोटे संकलन जन कहे कत जोड़ी नगड़ कहानी करपन्यासर जो स्ट्रक्चर से स्ट्रक्चर दृष्टि देखने ये गोटे भिन्न ढंग से लिखा जाए उपन्यास जितने मुझे 2016 मसीह जागदेली जाजपुर प्रतिदिन खबर सकाल उल्टेला मैंने नगड़ा एवं प्रतिदिन जिलापाल मैंने रेसीडेन्स को तो पाखापाखि 20-25 पेपर जिते पेपर ओडिशार बाहर सब गुड़ाक कपी दीपार सकाल पठे मोर अभ्यास है मुझे प्रति खबर कागज निजे पढ़े और से जो रिलेवेंट पोर्सन आमको रिलेट करें मुझे निजे व्हाट्सअप कर कनसर्ण अफसर मैं पठाए
ଦିନ 12ଟା ସୁଦ୍ଧା ଦିନ 2ଟା ସୁଦ୍ଧା କାହାକୁ କେଉଁ ସମୟ ଭିତରେ କମ୍ପ୍ଲାଏନ୍ସ ଦେବାକୁ ପଡ଼ିବ ମୁଁ ତାଙ୍କୁ ସେଇଥିରେ ହିଁ ଇନ୍ଷ୍ଟ୍ରକ୍ସନ୍ ଦେଇଥିଲି ଏବଂ ବହୁତ ଗୁଡ଼ିଏ କାମ ସେଇ ସ୍ତରରେ ହିଁ ହେଇଯାଏ ଆଉ ଫାଇଲ୍ ପତ୍ର ଯାଏ ଯିବାର ଆବଶ୍ୟକତା ପଡ଼େନି ତେଣୁ ସେଇ କ୍ରମରେ ମୁଁ ଯେତେବେଳେ ପହଞ୍ଚିବାର ପ୍ରଥମ କିଛି ଦିନ ମୁଁ ସବୁଦିନ ସକାଳୁ ଓଲଟାଏ ସକାଳୁ ହିଁ ମୁଡ଼୍ ଅଫ୍ ହେଇଯିବ ଏତେ ନେଗେଟିଭ୍ ଖବର ବାହାରିଥିବ ଆମ ବିଷୟରେ ଯେ ହତୋତ୍ସାହିତ ଲାଗିବ ଯେ କୁଆଡ଼େ ମୁଁ ଯିବି କୁଆଡ଼େ କ'ଣ କରିବି ମୁଁ ଆଗକୁ ବାଟ କେଉଁ ପଟେ ମୋତେ କିଛି ଦେଖାଯାଏନି ତାହେଲେ ସିନିୟର ଜର୍ଣ୍ଣାଲିଷ୍ଟ ବନ୍ଧୁ ମୁଁ ପଚାରିଲି କହିଲି ଏତେ ନେଗେଟିଭ୍ କଥା ଆପଣମାନେ ଲେଖୁଛନ୍ତି ଆମ ବିରୁଦ୍ଧରେ ମାନେ ଆମେ ଦିନ କେମିତି ଆରମ୍ଭ କରିବୁ ବୁଝିପାରୁନୁ ସେ ମୋତେ କହିଲେ କହିଲେ ଭଲ କଥା କେଉଁଠି ଘଟୁଛି ଯେ ଆମେ ଭଲ କଥା ଲେଖିବୁ ତ ମୁଁ ସେଠୁ ମୋର ମିଡ଼ିଆ ମୋର ଯେତେବେଳେ ସହକର୍ମୀ ବନ୍ଧୁବାନ୍ଧବ ଥିଲେ ମୋ ଅଧୀନରେ କାମ କରୁଥିଲେ ସେମାନେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ ମୁଁ ଯେତେବେଳେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲି ହୁଏତ ମୁଁ ପ୍ରକାଶ କରୁନଥିଲି ବେଶୀ କିନ୍ତୁ ସେମାନେ ବେଶୀ ପ୍ରକାଶ କରିଥିଲେ ସେମାନେ ସବୁବେଳେ କହନ୍ତି ଯେ ମିଡ଼ିଆକୁ କେମିତି ମ୍ୟାନେଜ୍ କରିବା ଯେଉଁଟା ରବିକର କରୁଥିଲେ ମୁଁ କହିଲେ ଏଇଠି ହିଁ ଆମକୁ କ୍ଲୁ ସେ ଦେଲେ ଯେ ଭଲ ଖବର ଘଟୁନାହିଁ ବୋଲି ଖରାପ ଖବର ବାହାରୁଛି ମୁଁ କହିଲି ପ୍ରତିଦିନ ଅନ୍ତତଃ ଗୋଟିଏ ଭଲ ଖବର ବାହାରୁ ଯାଜପୁର ଏଡ଼ିସନ୍ ପାଇଁ ତ ଗୋଟିଏ ପୃଷ୍ଠା ଅଛି ନା ସେ ପୃଷ୍ଠା ଭିତରେ ଯାଜପୁରର ନଗଡ଼ା କଥା ପାଇଁ ଯେତିକି ଜାଗା ଯାଉଛି ଆମେ ସେତିକି ଜାଗା ଅନ୍ତତଃ ଗୋଟେ ଭଲ ଖବର ପ୍ରତିଦିନ ସୃଷ୍ଟି କରିବା ପାଇଁ ପ୍ରତିଜ୍ଞା କରିବା ପ୍ରତି ଡିପାର୍ଟମେଣ୍ଟ ମୁଁ ଟାର୍ଗେଟ୍ ଦେଲି ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଆପଣ ଘଟାନ୍ତୁ ସାର୍ ମୁଁ ଯେତେବେଳେ ଯାଏ ମଧ୍ୟ ନଗଡ଼ା ରବି ଜାଣିଛନ୍ତି ରବିବାର ମଧ୍ୟ ଜାଣିଛନ୍ତି ମୁଁ ସବୁବେଳେ ସାମ୍ବାଦିକ ବନ୍ଧୁମାନେ ମୁଁ ସାଙ୍ଗରେ ଧରିକି ଯାଏ ଆଗରୁ କ'ଣ ହେଉଥିଲା ସାମ୍ବାଦିକ ବନ୍ଧୁମାନେ ତାଙ୍କ ବାଟରେ ଯାଆନ୍ତି ଆମେ ଆମ ବାଟରେ ଯାଉ ସେମାନେ ଯାହା ଲେଖନ୍ତି ଲେଖନ୍ତି ଆମେ ଯାହା କହିବା କଥା ତାଙ୍କୁ କେଉଁଠି ଲେଖିପାରୁନି କେବଳ ମନ ଭିତରେ ନେଇକି ତାଙ୍କୁ ଗୋଳେଇ ଘାଟି ହେବ ତେଣୁ ମୁଁ ସାଙ୍ଗରେ ତାଙ୍କୁ ଧରିକି ଗଲି ମୁଁ କହିଲି ଆମେ ଯାହା ଯିବା ଯାହା ଦେଖିବା ଏକାଠି କରିବା ମୁଁ ଯେତେବେଳେ ଗାଡ଼ି ଯାଏ ମୋ ଗାଡ଼ି ପଛରେ ଆଉ ଗୋଟେ ଗାଡ଼ି ଯାଏ ସେଥିରେ ସବୁ ସାମ୍ବାଦିକମାନେ ବସିକି ଯାଆନ୍ତି ତ ସେମାନେ ଆଉ ମୁଁ ଯାହା ଦେଖୁଥିଲି ସେମାନେ ତାହା ହିଁ ଦେଖିଲେ ଆଉ ସେମାନେ ଯାହା ଦେଖିଲେ ମୁଁ ସେଇଠି ଦେଖିଲି ଏବଂ ସେମାନେ ଲେଖିବା ପୂର୍ବରୁ ମୋର ସଲ୍ୟୁସନ୍ ସେଠି ମୁଁ ଦେଇସାରିଥିଲି ତେଣୁ ସେମାନେ ନେଗେଟିଭ୍ ଲେଖିବା ପାଇଁ ସୁଯୋଗ ରହିଲାନି ଧୀରେ ଧୀରେ ପରିବର୍ତ୍ତନ ଆସିବା ଆରମ୍ଭ ହେଲା ଏବଂ ନେଗେଟିଭ୍ କାହାଣୀ ଧୀରେ ଧୀରେ ଚେଞ୍ଜେସ୍ ହେଲା ଏବଂ ଗୋଟିଏ କଥା ମୁଁ ସେମାନଙ୍କୁ ଯେତେବେଳେ କନଫିଡେନ୍ସ ନେଉଥିଲି ସେମାନେ ପ୍ରଥମ ଖବର ସବୁବେଳେ ସାମ୍ବାଦିକମାନଙ୍କ ପାଖରେ ପହଞ୍ଚେ ଗୋଟେ ଜାଗାରେ କେଉଁଠି ଖରାପ ଘଟଣା ଘଟିଥିବ ତ ସେମାନେ ଯେତେବେଳେ ଖବରଟି ମୋତେ ଦିଅନ୍ତି ବା ମୋ ସାମ୍ନାରେ ଦେଖନ୍ତି ସଲ୍ୟୁସନ୍ କ'ଣ ଆପଣମାନେ ନିଜେ କୁହନ୍ତୁ ସିଏ ହିଁ ସଲ୍ୟୁସନ୍ ମୋତେ ପଠନ୍ତି ସଲ୍ୟୁସନ୍ ଦେବା ପାଇଁ ମୋର ଅଫିସରମାନଙ୍କ ସାଙ୍ଗେ କନସଲ୍ଟ କରିବାର ଆବଶ୍ୟକତା ପଡ଼େନି ତେଣୁ ସେମାନେ ନିଜେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିବେ ସେମାନେ ନିଜେ ସଲ୍ୟୁସନ୍ର ବାଟ ମଧ୍ୟ ଦିଅନ୍ତି ତ ପ୍ରୋବ୍ଲେମ୍ ଆଉ ସଲ୍ୟୁସନ୍ ଭିତରେ ଆଉ ବେଶୀ ତଫାତ୍ ରହେନି ଏଭଳି ଭାବରେ ଆମେ ତ କରିବା ଆରମ୍ଭ କଲୁ 16ରେ ମୁଁ ଯେଉଁ ସେପ୍ଟେମ୍ବର 14 ଯାଇ ଜଏନ୍ କଲି 16 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ଯାଇକି ନଗଡ଼ା ଚଢ଼ିବା ଆରମ୍ଭ କରିଥିଲି ପହଞ୍ଚିଲି ସେଠି ତା 17 ତାରିଖ ସଫଳ ହେଲୁ ମଧୁସୂଦନ ପାଢ଼ୀ ସେତେବେଳେ ଆମ ସହିତ ଯାଇଥାନ୍ତି ସେ ମୋତେ ଅଧା ବାଟରେ କହିଲେ ତୁମେ ରହିଯାଇଥିଲି ମୁଁ କହିଲି ସାର୍ ଆପଣମାନେ କାଲି ଯାଇକି ଶୀର୍ଷ ଚଢ଼ିକି ଆସିବେ କେଉଁଠି ବାହାରିବ ନାହିଁ ଯେ ସେକ୍ରେଟେରୀ ଆସିକି ନଗଡ଼ାରେ ପହଞ୍ଚିଲେ ବୋଲି କିନ୍ତୁ ଖବରକାଗଜରେ ବାହାରିବ ସେ ଜିଲ୍ଲାପାଳ ଫେଲ୍ ମାରିଲେ ତେଣୁ ମୋତେ ଯିବାକୁ ପଡ଼ିବ ଯାହା ହେଲେ ବି ଆମେ 41 ଜଣ ଅଫିସର ସେଦିନ ମୋର ମନେ ପଡ଼ୁଛି ଆମେ ଚଳୁ ଚଢ଼ିବା ଆରମ୍ଭ କଲୁ 7:00 ନାଲିଆ ଡବା ବୋଲି ଗୋଟେ ଜାଗା ଅଛି ମଝିରେ ଠିକ୍ ମଝିରେ ମଝାମଝି ଜାଗା ସେଠି ପହଞ୍ଚିଲା ବେଳକୁ ଜଣେ 17 ଜଣ ଥିଲା ଏବଂ ଗାଁରେ ପହଞ୍ଚିଲା ବେଳକୁ ଆଉ 7 ଜଣ ଆମେ ଥିଲୁ ଟୋଟାଲ ମାନେ ମଧୁସୂଦନ ପାଢ଼ୀ ଥିଲେ ମୁଁ ଥିଲି ଯେହେତୁ ସେ ଆର୍ଡି ସେକ୍ରେଟେରୀ ଥିଲେ ଆର୍ଡି ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ 2-4 ଜଣ ଅଫିସର ବାଧ୍ୟବାଧକତାରେ ଆର୍ଡିଶ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେମାନେ ପ୍ରାଣ ଭୟରେ ଚାକିରି ଭୟରେ ଯାଇଥିଲେ ବାକି ସମସ୍ତେ ଯେତେ ଅଫିସର ଯାଇଥିଲେ ସମସ୍ତେ ବାଟରେ କାହାର ହାର୍ଟ ଆଟାକ୍ ହେଲା କାହାର ବ୍ଲଡ଼ ପ୍ରେସର ବଢ଼ିଗଲା କାହାର ଆଉ କ'ଣ ହେଲା କାହାର ଗୋଟେ ଭୁଲ ହେଲା ଏମିତି ସବୁ ଫେରିଲା ବେଳକୁ ଗୋଟି ଗୋଟି ସମସ୍ତଙ୍କୁ ଗୋଟେ ଗୋଟେ ଧରିକି ଆସ ଯେଉଁଦିନ ପ୍ରଥମ ଥର ଆମେ ଯାଇଥିଲୁ ତା ପୂର୍ବରୁ ମଧ୍ୟ ଏମାନେ ସବୁ ଯାଇକି ଯାଇଥିଲେ ଚିରଞ୍ଜିତ ଯାଇଥିଲେ ଆଜି ମଧ୍ୟ ବର କହୁଥିଲେ ଜଣେ ହେଲେ ଉଡ଼ା ଜାହାଜ ଆଉ ଜଣେ ହେଲେ ଉଡ଼ା ଜାହାଜ ଏଣ୍ଟାୟାର ଯେଉଁ ଯୁଦ୍ଧ ହେଉଥିଲା ସିଏ ହେଲେ ବୁଡ଼ା ଜାହାଜ ଚିତ୍ତରଞ୍ଜନ ହେଉ ସେ ବୁଢ଼ି ବୁଢ଼ି କେତେବେଳେ ଯାଇକି କ'ଣ କରନ୍ତି କେହି ଜାଣିପାରନ୍ତିନି ଆଉ ଇଏ ହେଲେ ବୁଡ଼ା ଜାହାଜ ଘୁ ଘୁ କରିକି ଶବ୍ଦ ଉଡ଼ୁଥିବେ ଯେ ତାଙ୍କ ଉପସ୍ଥିତି ସମସ୍ତେ ଜାଣିପାରନ୍ତି ଇଏ ଦୁଇ ଜଣଙ୍କର ମାଡ଼ରେ ମିଶାଇ ମାଡ଼ରେ ସମସ୍ତେ ସେଠି ପୁରା ବିବ୍ରତ ଚକିତ ହେଇଥିଲେ ଆମେ ତ ମୁଁ ପ୍ରଥମ ଥର ଯାଇ ପହଞ୍ଚିଲି ଯାହା ଯାହା ଆମେ ଖବରକାଗଜ ପଢ଼ିଥିଲି ଲୋକଙ୍କ ସାଙ୍ଗେ ଡିସ୍କସ୍ କରିବା ପାଇଁ ମୁଁ ଚାହିଁଲି ଆପଣ ମନେ ପଡ଼ୁଥିବା ସୋଲେ ଫିଲ୍ମ ଆପଣମାନେ ଯଦି କେହି ଦେଖିଥିବେ ଯେମିତି ସୋଲେରେ ଯାଇକି ସେ କବାଟ ଠକ୍ ଠକ୍ କଲାବେଳକୁ ପ୍ରତ୍ୟେକ ଲୋକ କବାଟ ବନ୍ଦ କରିଦେଉଥିଲେ ସେଭଳି ଏକ୍ଜାକ୍ଟଲି ଅବସ୍ଥା ଥିଲା ମୁଁ ଯେଉଁ ଘରକୁ ଯାଇକି ଯେଉଁ ସ୍ତ୍ରୀ ଲୋକ ସାଙ୍ଗରେ ବା ଯେଉଁ ପୁରୁଷ ଲୋକ ସାଙ୍ଗେ କୌଣସି କଥା ଆଲୋଚନା କରିଥାନ୍ତି ସେମାନେ କବାଟ ବନ୍ଦ କରିଦେଉଥିଲେ କି ବାରିପଟେ ବାରିକ ବିଲ ଆଡ଼େ ପଳେଇବ କିଏ ସିଧା ସିଧା ଉଠିବ ଦୌଡ଼ିବ ଏଭଳିଆ ଅବସ୍ଥା ତ ମୋତେ କିଛି ସମାଧାନର ବାଟ ବି ଦେଖାହେଉଥିଲା ମୁଁ ପେପରରେ ବାହାରିବାଟା ଏମିତି ପକ୍କା ଆଉ କିଛି କରିବାର ଏତେ ବାଟ ନାହିଁ କାରଣ ସେମାନେ ସହଯୋଗ କେହି କରୁନାହାନ୍ତି ତେଣୁ ଆମେ ଯାହା କଲେ ବି ତାଙ୍କର କାହିଁ କରିବୁ ତାଙ୍କ ସହଯୋଗ ନ ମିଳିଲେ କରିବୁ କ'ଣ ତାଙ୍କର ତଥ୍ୟଟି ନ ପାଇଲେ କରିବୁ କ'ଣ ଏଭଳିଆ ପରିସ୍ଥିତି ଥିଲା ହତୋତ୍ସାହିତ ସମସ୍ତେ ଆମର କର୍ମଚାରୀମାନେ ମଧ୍ୟ ହତୋତ୍ସାହିତ ହୋଇପଡ଼ିଥିଲା ଆମେ କିନ୍ତୁ ମୁଁ କହିଲି ବନ୍ଦ କରିବାନି ତାକୁ ଏମିତି ଚାଲୁ ରଖିବାକୁ ପଡ଼ିବ
ପ୍ରତିଥର ଆମେ ଯାଉ ବିର୍ଲଜ ଭଳିଆ ତାଙ୍କ ପିଣ୍ଡାରେ ବସିବୁ, ତାଙ୍କ ସାଙ୍ଗରେ ଜବରଦସ୍ତ ଗପିବୁ, ବିସ୍କୁଟ ଦେବୁ, ଚକୋଲେଟ୍ ଦେବୁ, ଯାହା ଦେଇକି ହେଲେ ତାଙ୍କ ସାଙ୍ଗେ ଗପିବାକୁ ପଡ଼ିବ। ଇଭେନ୍ ବିଡ଼ି ମଧ୍ୟ ତାଙ୍କୁ ଦେଇଛୁ ଲୋକଙ୍କୁ କିଛି, କାରଣ ସେ ଛୋଟ ପିଲା ସାଙ୍ଗେ ବିସ୍କୁଟ ଦେଇ ହେବ, ବଡ଼ ଲୋକ ବିଡ଼ି ଦେଇଦେଲେ ସେ ବସିବ ପାଖରେ, ଆମ ସାଙ୍ଗେ ଖାଆନ୍ତି ନେତେ। ଏଭଳି ଭାବରେ ତାଙ୍କ ସାଙ୍ଗେ ଧୀରେ ଧୀରେ ସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରୁଛୁ। ଯେତେବେଳେ ରାସ୍ତାକୁ ଦେଖିଲି, ପ୍ରଥମେ ଏଠି ପହଞ୍ଚିବାଟା ସବୁଠୁ ବଡ଼ ସମସ୍ୟା ଥିଲା, କାରଣ ସେଠି ହେଲ୍ଥ ସର୍ଭିସେସ୍ ପହଞ୍ଚି ପାରୁନଥିଲା, ଅନ୍ୟାନ୍ୟ କୌଣସି ସର୍ଭିସେସ୍ ପହଞ୍ଚି ପାରୁନଥିଲା, ବିକଜ ସେଠି ରାସ୍ତା ନଥିଲା। ରାସ୍ତା ହେଲା ଲାଇଫ୍ ଲାଇନ୍ ଯେକୌଣସି ଡେଭଲପମେଣ୍ଟର, ରାସ୍ତା ନାହିଁ, ତେଣୁ ରାସ୍ତା ହିଁ ତିଆରି କରିବାକୁ ପଡ଼ିବ। 13 କିଲୋମିଟର 14 କିଲୋମିଟର ରାସ୍ତା, ଘାଟ 3-4 ପାହାଡ଼ କାଟିକି ସେ ରାସ୍ତା ତିଆରି କରିବ। ଓଡ଼ିଶାରେ ସେମିତି କୌଣସି ଏଜେନ୍ସି ଆଖିଆଗରେ ବି ଦେଖାଯାଉନଥିଲା, ଟେଣ୍ଡର କରାହେଲା, ଗ୍ଲୋବାଲ୍ ଟେଣ୍ଡର କରାହେଲା। ସେତେବେଳେ ହାଇଗ୍ରିଗ ବୋଲି ଗୋଟେ କମ୍ପାନୀ ତାମିଲନାଡ଼ୁରୁ ଆସିକି ସେ ରାସ୍ତା କଲା, ଯେତେବେଳେ ରାସ୍ତା କାମ ଆରମ୍ଭ କରିବାକୁ ସବୁ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରତିବନ୍ଧ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟକୁ ପୁଣି ବିଭିନ୍ନ ପ୍ରକାର କରି ଫରେଷ୍ଟ କ୍ଲିୟରାନ୍ସ କରାହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ରାସ୍ତା କାମ ଆରମ୍ଭ ହେଲା। ତେଣୁ ରାସ୍ତା କାମ ଆରମ୍ଭ ହେଲା, ଯେଉଁ ପ୍ରକାରର ଯନ୍ତ୍ରପାତି ମେସିନ୍ ଦେଇକରି ସେ କାମ ସବୁ ଆରମ୍ଭ ହେଲା, ମୋତେ ଲାଗୁଥିଲା ଯେମିତି ବର୍ଡ଼ର ରୋଡ଼ସ ଅର୍ଗାନାଇଜେସନ୍ ପାକିସ୍ତାନ ବର୍ଡ଼ରରେ ବା ଚାଇନା ବର୍ଡ଼ରରେ ଯେମିତି କାମ ଚାଲୁଛି, ମୋତେ ସେତେବେଳେ ଲାଗୁଥିଲା ଗୋଟେ ଆର୍ମିର ଜେନେରାଲ ଭଳିଆ ବାସ୍ତବରେ ତାଙ୍କ କାମ ତ ଦେଖିବା ମୋତେ ସେଭଳିଆ ଲାଗୁଛି। ପାହାଡ଼ ଉପରେ ଚାଲିଛି, ଯେଉଁ ଜାଗାରେ ପହଞ୍ଚି ପାରିବେ ଯାଇକି ସେଭଳିଆ ଜାଗାରେ ଯାଇକି ମେସିନ୍ ପହଞ୍ଚି ଯାଇଥିବ। ତ 2 ମାସ ଭିତରେ ଆମେ ସେପ୍ଟେମ୍ବର ମାସରେ ଆମେ ଆର୍ଡି ଡିପାର୍ଟମେଣ୍ଟକୁ ଟାର୍ଗେଟ୍ ଦେଇଥିଲୁ ଯେ ଜୁନ୍ ମାସ ଭିତରେ କାମ ସାରନ୍ତୁ, ସେଟା ଜୁନ୍ ମାସ ଭିତରେ କାମ ସାରିବେ ନା ଆସନ୍ତା ବର୍ଷ ଡିସେମ୍ବର ମାସରେ କାମ ସାରିବ। ଆମେ ତାକୁ ବାଧ୍ୟ କଲୁ ଜୁନ୍ କ'ଣ ମାର୍ଚ୍ଚ ଭିତରେ କାମ ସାରିବାକୁ ପଡ଼ିବ, କିନ୍ତୁ ଆଟ୍ଲିଷ୍ଟ ଯିବେବୁଲ୍ ହେବାର ଅଛି ମାର୍ଚ୍ଚ ଏବଂ ମାର୍ଚ୍ଚ 1 ତାରିଖ ଦିନ ରୋଡ଼ ତିଆରି ସରିଲା, ଗାଡ଼ି ଯାଇକି ପ୍ରଥମେ ପହଞ୍ଚିଲୁ। ଯେଉଁଥିରେ ଆମେ ପ୍ରଥମ ଦିନ ଗାଡ଼ିରେ ଯାଇକି ପହଞ୍ଚିଲୁ, RDC ଯେତେବେଳେ ଥାନ୍ତି ଅକ୍ଷୟ ବିହାରୀ ହୁଅନ୍ତା ନବ ଆନ୍ଥ୍ରୋପୋଲୋଜିଷ୍ଟ, ଆମେ 2 ଜଣ ଜାଗାରେ ଯାଇକି ତାକୁ ପହଞ୍ଚିଲୁ ଗାଁ ମୁଣ୍ଡରେ। କହିଲି ମୁଁ ସାର୍ ଗାଁ ମୁଣ୍ଡରୁ ଭିତରକୁ ଗଲା ପରେ ପରିଷ୍କାର ପରିଷ୍କାର ଯାଇ ହେବନି, ଏଠି ଜଙ୍ଗଲ ଅଛି, ଏଠି ଏଠି ଯାହା କାମ ସାରି ଦେଇକି ଯିବା। ଆମେ ସାରିକି ଆସିଲା ବେଳକୁ ଦେଖିଲୁ 6-7 ଜଣ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ମୁଁ ଭାବିଲି ବୋଧେ ମାନେ ଜଙ୍ଗଲକୁ ଯାଇଥିଲା କାଠ ଫାଟ ଆଣିବା ପାଇଁ, କିମ୍ବା ଜଙ୍ଗଲକୁ ଯାଉଛନ୍ତି ବୋଧେ କାଠ ଫାଟ ଆଣିବା ପାଇଁ। ପଚାରିଲି କୁଆଡ଼େ ଯାଉଛ, 6ଟା ତାଙ୍କୁ ଜଣେ ହସିବା ଆରମ୍ଭ କଲା ଏବଂ ସେ ଗୋଟେ ହୁଳହୁଳି ପକେଇଲା। ସେ ହୁଳହୁଳିଟା ଆମର ସାଧାରଣ ହୁଳହୁଳି ଭଳିଆ ନୁହେଁ, ଆଦିବାସୀମାନଙ୍କର ଯେଉଁ ହୁଳହୁଳି ସେଟା ଗୋଟେ ଜଙ୍ଗଲ ଯେମିତି ପଶୁ ଶିକାର କରିବାକୁ ଗଲାବେଳେ ଯେମିତି ସେ ଖେଳିଖିଲାର ଶବ୍ଦ କରନ୍ତି, ସେଇ ଟାଇପ୍ର ଗୋଟେ ଶବ୍ଦ, ଏବଂ ସେ ଶବ୍ଦ ଶୁଣିକି ଆମେ ବି ଭୟଭୀତ ହୋଇ ପଡ଼ୁ। କିନ୍ତୁ ସେ ତାଙ୍କ ଅଣ୍ଟି ଭିତରେ ସବୁ ବିଭିନ୍ନ ପ୍ରକାର ଫୁଲର ମାଳ ଗୁନ୍ଥିକି ରଖିଥାନ୍ତି, କୁରେଇ ଫୁଲ, ଶାଳ ଫୁଲ ଏବଂ ଆଉ ଗୋଟେ କି ପ୍ରକାର ଫୁଲ, ଆତେଣ୍ଡି ଫୁଲ, ସେ ଫୁଲର ମାଳ ଆଣିକି ଆମ 2 ଜଣ ବେକରେ ପକେଇଦେଲେ। ଏବଂ ଏକ ହୁଳହୁଳି ଶବ୍ଦ ଶୁଣିକି ଗାଁ ଭିତରୁ ଆଉ କିଛି ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଆସିଲେ, ପୁରୁଷ ଲୋକମାନେ ତାହେଲେ ବାହାରିଲେ ଟାଙ୍ଗିଆ ପକେଇକି ବାହାରନ୍ତି, ଟାଙ୍ଗିଆ ପକେଇକି ଯେତେବେଳେ ଆସିଲେ ମୋତେ ଆଜି ଫୁଲ ମାଳ ତ ପଡ଼ିଲେ ସେମାନେ ଆସିଲେ ଏବଂ ତେଣୁ ସେମାନେ ଆମ ଚାରିପଟେ ଆସି ନାଚିବା ଆରମ୍ଭ କଲେ ଏବଂ ଆମକୁ ଗାଁ ଭିତରୁ ନେଇଗଲୁ। କହିଲି ସାର୍ 4 ମାସ ତଳେ ଆମେ ଆସିଥିଲେ, କବାଟ ଖୋଲିନଥିଲା, ଆଜି କବାଟ ଖୋଲିଲା। ଏବଂ ସେଦିନ ଆମେ ତା ଗାଁକୁ ଗଲୁ, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲୁ, ସେମାନେ ପ୍ରଥମ ଥର ପାଇଁ ଆମକୁ ପାଣି ଆଣିକି ଗୋଡ଼ ଧରିବାକୁ ଦେଲେ। ଧୀରେ ଧୀରେ ତାଙ୍କର ଆଟିଚ୍ୟୁଡ଼ରେ ପରିବର୍ତ୍ତନ ଆସୁଥିଲା, ରାସ୍ତା ତିଆରି ହେଇଗଲା। ସେତେବେଳକୁ ନେକ୍ସଟ ଟାର୍ଗେଟ ଥିଲା ଆମର ଇଲେକ୍ଟ୍ରିଫିକେସନ୍ ଆଣିବା, ଇଲେକ୍ଟ୍ରିକ୍ ଆସିଲା, ସ୍କୁଲ ଘର ତିଆରି ହେଲା, ଅଙ୍ଗନବାଡ଼ି ତିଆରି ହେଲା, ସବ୍ସେଣ୍ଟର ତିଆରି ହେଲା, ଧୀରେ ଧୀରେ ଗୋଟିଏ ପରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇ ଚାଲୁଥିଲା। ଆମେ ଦେଖିଲୁ ଇନଫ୍ରାଷ୍ଟ୍ରକ୍ଚରର କମନ୍ ଓନରସିପ୍ କିଛି ନଥାଏ, ସରକାରଙ୍କର ଲୋକଙ୍କର ଓନରସିପ୍ ନ ଆସିବା ପର୍ଯ୍ୟନ୍ତ ଲୋକ କିଛି କରିବେନି। ଲୋକଙ୍କ ବାରିରେ ତାଙ୍କ ଜାଗା ଚିହ୍ନଟ କରି ଫରେଷ୍ଟ ରାଇଟ୍ ଆକ୍ଟରେ ତାଙ୍କୁ ଜାଗା ଦିଆହେଲା, ସେ ପ୍ରତ୍ୟେକଟି ଜାଗା ଭିତରେ କେବଳ ସେମାନଙ୍କୁ ଜାଗା ଦେଇଦେଲେ ସେମାନେ କିଛି କରିବେନି। ସେ ଜାଗାରେ ଗଛ ବି ଲଗେଇ ଦିଆଗଲା, ଖାଲି ତାଙ୍କୁ ପାଣି ଦେବା ଦାୟିତ୍ୱ ଦେଲୁ, କୁକୁଡ଼ା ଛେଳି ଦିଆହେଲା ସବୁ ଘରେ। ତାଙ୍କର ଆଗରୁ ଗୋଟେ ବଡ଼ ଅଭ୍ୟାସ ଥିଲା ଘୁଷୁରୀ ପାଳନ କରିବା, ଘୁଷୁରୀ ହିଁ ତାଙ୍କର ସବୁଠୁ ବଡ଼ ସମସ୍ୟା ଥିଲା, କାରଣ ଘୁଷୁରୀରୁ ମେନିଙ୍ଗାଇଟିସ୍ ଏବଂ ଏନ୍ସେଫାଲାଇଟିସ୍ ଇତ୍ୟାଦି ଡିଜିଜ୍ ଆରମ୍ଭ ହେଉଥିଲା। ତେଣୁ ଘୁଷୁରୀଙ୍କ ବଂଶ ସେଠୁ ସମ୍ପୂର୍ଣ୍ଣ ଭାବେ ନିପାତ କରିକି ଆମେ ଛେଳି କୁକୁଡ଼ା ଏବଂ ଅନ୍ୟାନ୍ୟ, ତା'ପରେ ମହୁମାଛି ଚାଷ ଆରମ୍ଭ ହେଲା, ତା'ପରେ ନଗଡ଼ାରେ ଛତୁ ଚାଷ ହେଲା, ନଗଡ଼ା ଛତୁ ଆସିକି ମୋର ବ୍ରାଣ୍ଡିଙ୍ଗ ହେଇକି ଭୁବନେଶ୍ୱର ଯେତେବେଳେ ବିକ୍ରି ହେଉଥିଲା, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପରିବର୍ତ୍ତନ ଆସିବା ଆରମ୍ଭ ହେଲା, ଲୋକଙ୍କ ପାଖରେ ପଇସା ଆସିଲା। ପ୍ରଥମେ ତାଙ୍କର ଯେତେବେଳେ ହର୍ଟିକଲଚର ଆକ୍ଟିଭିଟି ସେମାନେ କଲେ, କ୍ୟାପ୍ସିକମ୍ ସେମାନେ ଚାଷ କରିଥିଲେ, କୋବି ଚାଷ କରିଥିଲେ, ଟମାଟୋ ଏବଂ କଞ୍ଚା ଲଙ୍କା, ଏଗୁଡ଼ାକ ସେମାନେ ନଗଡ଼ା ତଳେ ଯେଉଁ ହାଟ ଅଛି ତାଙ୍କର କାଳିଆ ପାଣି ହାଟ ସେଠି ଯାଇକି ସେମାନେ ବିକ୍ରି କଲେ। ପ୍ରଥମ ଥର ପଇସା ପାଇଲେ ମୁଁ ଦେଖିଲି ତାଙ୍କ ପାଖରେ ଗୋଟେ ଅଲଗା ପ୍ରକାରର ଖୁସି ତାଙ୍କ ମୁହଁରେ ଥିଲା, ଧୀରେ ଧୀରେ ପରିବର୍ତ୍ତନ ଆସୁଥିଲା। କିନ୍ତୁ ଏସବୁ ତାଙ୍କର ଅର୍ଥନୈତିକ ପରିବର୍ତ୍ତନ ଆସୁଥିଲା, ବ୍ୟବହାରିକ ପରିବର୍ତ୍ତନ ଆସିବା ଆହୁରି ବହୁତ ଜରୁରୀ ଥିଲା। ହାତ ସେମାନେ ଧୋଉନଥିଲେ ଖାଇବା ପୂର୍ବରୁ, ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଯେଉଁ ଅନେକ ସ୍ତ୍ରୀ ଲୋକ ଅଛନ୍ତି, ସାଧାରଣତଃ ଆମର ଆମେ ଭାବୁଥିଲୁ କାହିଁକି ତାଙ୍କର ଏତେ ପିଲା ମରୁଛନ୍ତି, ଏତେ ପିଲା କାହିଁକି ଜନ୍ମ ହେଉଛନ୍ତି, 10-12 ବର୍ଷ ବୟସରେ ତାଙ୍କର ବାହାଘର ହୁଏ, 35 ବର୍ଷ ବୟସ ବେଳକୁ ଜଣେ ଜଣେ ଆଇ ହେଇଯାଇଥିବେ ଏବଂ ତାଙ୍କର ଯେତେବେଳେ 10-12 ଛୁଆ ହେଇସାରିଥିବ, ତ ନାଚ କେତେ ପିଲା ବଞ୍ଚିବେ ଆପଣ ଚିନ୍ତା କରନ୍ତୁ।
ଗୋଟେ ଗଛ ମୂଳରେ ବହୁତ ମଞ୍ଜି ପଡ଼ିକି ଚାରା ଉଠିବ, ସେ ଖରା ପଡ଼ିବନି, କେଉଁଥିରେ ପାଣି ପାଇବନି, କିଏ ସାର ପାଇବନି, ସବୁ ଅବସ୍ଥା ସେୟା ହେଉଥିଲା। ଏବଂ ଗୋଟିଏ କଥା ମୁଁ ସ୍ତ୍ରୀ ଲୋକମାନେ ଅଛନ୍ତି ବୋଲି ମୁଁ କହୁଛି, ଆମର ଏଠି ସାଧାରଣତଃ ସ୍ତ୍ରୀ ଲୋକମାନେ ଯେତେବେଳେ ପ୍ରସବ କରନ୍ତି ଖଟରେ ଶୋଇକି ପ୍ରସବ କରନ୍ତି, କିନ୍ତୁ ସେଠି ସ୍ତ୍ରୀ ଲୋକମାନେ ଠିଆ ହେଇକି କିମ୍ବା ବସିକି ପ୍ରସବ କରନ୍ତି। ଏବଂ ତେଣୁ ଅନେକ ସମୟରେ ଛୁଆଟା ଯେତେବେଳେ ଜନ୍ମ ହୁଏ ତା ମୁଣ୍ଡଟା ତଳେ ମାଡ଼ ହୋଇଯାଏ। ଏ କଥାଟା କୌଣସି ମେଡ଼ିକାଲ ଟିମ୍ ଏକ୍ସାମିନ୍ କରିନଥିଲେ ସେ ପର୍ଯ୍ୟନ୍ତ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଧୀରେ ଜଣଙ୍କ ସାଙ୍ଗେ କଥାବାର୍ତ୍ତା ହଉ, ସ୍ତ୍ରୀ ଲୋକଟାକୁ ପଚାରିଲି, ମୁଁ ବହୁତ ସାହସ କରି ପଚାରିଲି, କାରଣ ଏହାର ଉତ୍ତରରେ ମାଡ଼ ମିଳିବାର ସମ୍ଭାବନା ବହୁତ ଥିଲା। ବହୁତ କନଫିଡେନ୍ସକୁ ନେଇ ତା ପଚାରିଲା ପରେ ସେ କହିଲା, ଆମେ ବସିକିରି ଆମେ ଠିଆ ହେଇକି ଜନ୍ମ, ତ ଛୁଆ ଜନ୍ମ ହେବ ତା'ର ମୁଣ୍ଡଟା ତଳେ ବାଜିବ, ମୋର୍ଟାଲିଟି ରେଟ୍ ନିଶ୍ଚିତ ଭାବରେ ଅଧିକ ହେବ, ତ ସେଇଟାକୁ ଆମେ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁ। ତା'ପରେ ଯେଉଁ ଅଧିକ ଛୁଆ ଜନ୍ମ କରିବାର ଯେଉଁ ପ୍ରକ୍ରିୟା ସେଇଟାକୁ ବନ୍ଦ କରିବା, ତାକୁ ଯେତେ ଇଞ୍ଜେକ୍ସନ୍ ଦେବା ପାଇଁ କୁହାହେଲା ନେବେ ନାହିଁ, ମେଡ଼ିସିନ୍ ଖାଇକି ସ୍ପେସିଂ କରିବା ପାଇଁ କୁହାହେଲା ଖାଇବେ ନାହିଁ, ତ ଏମିତି ବିଭିନ୍ନ ପ୍ରକାରର ମେଥଡ଼, ଯେତେ ପ୍ରକାର ଏକ୍ଜିଷ୍ଟିଂ ମେଥଡ଼ ଥିଲା ସବୁ ଆମେ ଟ୍ରାଏ କରୁଛୁ, କୌଣସି ମେଥଡ଼ କାମ କଲା ନାହିଁ। ସେସବୁ ଆମେ ତାଙ୍କୁ ଇନ୍ସେଣ୍ଟିଭ୍ ଦେଲୁ, ଗୋଟିଏ ଇଞ୍ଜେକ୍ସନ୍ ନେବ 1000 ଟଙ୍କା ପାଇବ, ତେଣୁ ପ୍ରତ୍ୟେକ ଥର ଇଞ୍ଜେକ୍ସନ୍ ହେଲେ 3 ମାସ ପାଇଁ ସେମାନେ ଗର୍ଭଧାରଣ କରିବାର କ୍ଷମତା ତାଙ୍କର ରହିବନି। ସେ ମେଥଡ଼ ଟ୍ରାଏ କଲା ପରେ 1000 ଟଙ୍କା ଲେଖା ଇନ୍ସେଣ୍ଟିଭ୍, ଯେତେବେଳେ ଆମେ ତାଙ୍କୁ ଦେଲୁ ଇନ୍ସେଣ୍ଟିଭ୍ ନେବା ଆରମ୍ଭ କଲେ, ଗୋଟିଏ କପଲ୍ ପ୍ରଥମେ ଦେଲେ ଏବଂ ତାଙ୍କୁ ଦେଖିଲା ପରେ ଅନ୍ୟମାନେ ଆରମ୍ଭ କଲେ। ଆମର ଲକ୍ଷ୍ୟ ଥିଲା ଯେ ଯଦି 2-3 ବର୍ଷ ଏମିତି ଆମେ ବନ୍ଦ କରିଦେବା ପ୍ରୋସେସ୍ଟାକୁ, ତାପରେ ଅଟୋମେଟିକାଲି କମିଯିବ। ସ୍କୁଲ ଯେତେବେଳେ ପ୍ରଥମେ ଖୋଲିବା ଆରମ୍ଭ ହେଲା, ଆମର ଲକ୍ଷ୍ୟ ଥିଲା ଯେ ପ୍ରଥମେ କିଛି ପିଲା ସ୍କୁଲରେ ପସନ୍ଦ, ଏବଂ ସ୍କୁଲରେ ପଶିଲା ପରେ ତାଙ୍କୁ ଜଣେ ଭଲ ଭଲ ପିଲା ଥିଲେ ତାଙ୍କୁ ଆମେ ସେବାଶ୍ରମକୁ ନେଇଗଲୁ। 80 ପିଲାଙ୍କୁ ଆମେ ପ୍ରଥମେ ସେଠି ନାଁ ଲେଖେଇଲୁ ଗାଁ ସ୍କୁଲରେ, ପରେ 60-65 ପିଲାଙ୍କୁ ଆମେ ସେବାଶ୍ରମକୁ ନେଇଗଲୁ। କିନ୍ତୁ ଗୋଟେ ଜେନେରେସନର 60 ପିଲା ଯଦି ହାୟର ଏଜୁକେଟେଡ୍ ହେଇଯିବେ ଥରେ, କିଟ୍ରେ ମଧ୍ୟ 5 ଜଣ ପିଲା ତାଙ୍କର ଆସି ପଢ଼ୁଛନ୍ତି, ସେ ପିଲାମାନେ ଯେତେବେଳେ ଗାଁକୁ ଫେରିବେ ସେମାନେ ଗୋଟେ ନୂଆ ବାର୍ତ୍ତା ନେଇକି ଗାଁକୁ ଫେରିବେ, ଏବଂ ଲୋକଙ୍କ ଭିତରେ ସେ ଜିନିଷଟା ସ୍ପ୍ରେଡ୍ କରିବୁ। ଆମକୁ ଆଉ ଫାଇଟ୍ କରିବାକୁ ପଡ଼ିବନି ତାଙ୍କ ପାଇଁ, ସେମାନେ ତାଙ୍କ ନିଜ ପାଇଁ ଫାଇଟ୍ କରିବେ, ତାଙ୍କ ପରବର୍ତ୍ତୀ ଜେନେରେସନ ସେମାନେ ଆଲୋକ ଦେଖେଇବେ। ତେଣୁ ଏଇଟା ଗୋଟେ ସର୍ଟ ଟର୍ମ ଷ୍ଟ୍ରାଟେଜି ନଥିଲା, ଗୋଟେ ଲଙ୍ଗ୍ ଟର୍ମ ଷ୍ଟ୍ରାଟେଜି ଆମ ପାଇଁ ଥିଲା, ଏବଂ ଦ୍ୟାଟ୍ ୱାର୍କ ଡନ୍ସ। ଯେଉଁ ପିଲାମାନେ ଗାଁକୁ ଫେରିଲେ ଥରେ କିଟ୍ରୁ ବାହାରିକି ସେମାନେ ପୋଷାକ ପତ୍ର ବଦଳି ଯାଉଥିଲା, ସେ ଗାଁର ଗୋଟିଏ ମାନସୀ ବୋଲି ଯେଉଁ ଛୁଆଟି ଥିଲା, ପ୍ରଥମ ଛୁଆ ମରିଥିଲା, ଫଟୋମାନେ ବାହାର କରିଥିଲେ, ତାକୁ ଆମେ ପୋଷ୍ଟର ଗାର୍ଲ ହିସାବରେ ଯାଜପୁରର ଗ୍ରହଣ କଲୁ, ଏବଂ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ତା ଫଟୋ ମରାହେଲା। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଦେଲୁ ଯେ ଏଭଳି ଶିଶୁ କେଉଁଠି ଦେଖା ନଯାଉ, ଦ୍ୟାଟ୍ ୱାଜ୍ ଏ କ୍ଲିୟର ଲାଉଡ଼ ମେସେଜ୍ ଟୁ ଏଭ୍ରିବଡି। ସଚେତନ ହେବା ଆରମ୍ଭ ହେଲା, ମା ମାନେ ସଚେତନ ହେବା ଆରମ୍ଭ ହେଲା, ଅଙ୍ଗନବାଡ଼ି ୱାର୍କର ମାନେ ସଚେତନ ହେବା ଆରମ୍ଭ ହେଲା। ଆଗରୁ ସେଠି ମେଡ଼ିସିନ ଦେଲେ ସେମାନେ ଫୋପାଡ଼ି ଦେଉଥିଲେ, ଧୀରେ ଧୀରେ ମେଡ଼ିସିନର ୟୁଜ୍ ମଧ୍ୟ ଶିଖିଥିଲେ, ଡାଲମାର ବ୍ୟବହାର ଶିଖିନଥିଲେ, ଡାଲିର ବ୍ୟବହାର ଶିଖିନଥିଲେ, ପରିବାର ବ୍ୟବହାର ଶିଖିଥିଲେ, ଏସବୁ ଆରମ୍ଭ ହେଲା। ଏସବୁ ବ୍ୟବହାରିକ ଜ୍ଞାନରେ ତାଙ୍କୁ ରହିବା ପାଇଁ ମଧ୍ୟ ଆମେ ବହୁତ ଭଲ ଭଲ NGO ମାନଙ୍କୁ ନେଇକି ସେଠି ଲଗେଇଲୁ। ଟ୍ରିକଲ୍ ଅଫ୍ ବୋଲି ଗୋଟେ ଅର୍ଗାନାଇଜେସନ୍ କାଲକାଟାରୁ ତାକୁ ଅଣାହେଲା, ସେମାନେ ବ୍ୟବହାରିକ ଜ୍ଞାନ ତାଙ୍କୁ ଦେଲେ, ଏ ଯେଉଁ ଛୁଆ ଜନ୍ମ କରିବା, ସ୍ପେସିଂ କରିବା, କନଷ୍ଟାଣ୍ଟଲି ତାଙ୍କ କାନରେ ଯଦି ଏ କଥା ପକା ନଯିବ ସେମାନେ ଗ୍ରହଣ କରିବେ, ଥରେ ଯାଇ କହିଦେଇ ଆସିଲେ କରିବେନି। ମେଡ଼ିକାଲର ଯିଏ ଡକ୍ଟର ଯିବ, ଥରେ ଗୋଟେ ନର୍ସ ଯିବ କି ଫାର୍ମାସି ଯିବ, ସେ ଥରେ ଯିବ କହିଦେବ ଆସିବ, ତାପରେ ସେଇ ଗାଁରେ ଆମେ ତାକୁ ରଖେଇଲୁ। ରବିଶଙ୍କରଙ୍କର ଯେଉଁ ଫାଉଣ୍ଡେସନ ଅଛି, ତାଙ୍କର ଆର୍ଟ ଅଫ୍ ଲିଭିଂ ବାଲାଙ୍କୁ ନେଇକି ଦେଖେଇଲୁ, ସେଠି ରଖେଇଲୁ ମାସେ କାଳ। ସେମାନେ ପ୍ରତିଦିନ ତାଙ୍କୁ ସକାଳ ସନ୍ଧ୍ୟାରେ ଯୋଗ ପ୍ରାଣାୟାମଠୁ ଆରମ୍ଭ କରିକି ମଦ ନ ପିଇବା ଶିକ୍ଷା, ଏସବୁ ବହୁତ ପ୍ରକାର ପ୍ରକ୍ରିୟା ଚାଲିଲା। କ୍ରମାଗତ ଭାବରେ 1.5-2 ବର୍ଷ କାଳ ଆମେ ତାକୁ କରିଛୁ, ଏବଂ ଧୀରେ ଧୀରେ ତାଙ୍କର ପରିବର୍ତ୍ତନ ଆସିଲା। ରଙ୍ଗଲାଲ ଯେଉଁଗୁଡ଼ା ଫୁଡ଼ କମିଶନର ଚେୟାରମ୍ୟାନ୍ ଥାନ୍ତି, ଥରେ ଯାଇଥିଲେ, ତାଙ୍କ ଗୋଟେ ପିଲାଟି ପଛରୁ ଅକଲ ବୋଲି ଡାକିଲା, ସେ ଚକିତ ହେଇକି ରହିଲେ ବସିକି ଖାଲି କିଏ ଡାକିଲା, ମୋତେ ଡାକିଲା, ମୁଁ କହିଲି ହଁ ସାର୍ ଆପଣଙ୍କୁ ଡାକିଲି ଅକଲ ବୋଲି, ସେ ଡାକ ଶିଖିଲା କେଉଁଠୁ, ତାପରେ ସେ ପିଲା ବସି ଡାକିଲେ, ପଚାରିଲେ ଅକଲ ବୋଲି ତୁ କେଉଁଠୁ ଶିଖିଲେ, କହିଲା ହଁ ସାର୍ ଶିଖିଛୁ। ତାପରେ ଆମେ ସ୍କୁଲକୁ ଗଲୁ, ସ୍କୁଲରେ ଗଲାବେଳେ ପିଲାମାନେ ଠିଆ ହେଇକି ଯେମିତି ଖାଇବାକୁ ବସିଲେ, ସେମାନେ ମଧ୍ୟାହ୍ନ ଭୋଜନ ଖାଇବାକୁ ବସନ୍ତି, ସେ କରାକରେ ବସନ୍ତି, ଲକ୍ଷ୍ମୀ ପ୍ରଥମେ ଯେଉଁ ଗାଈକି ସକାଳୁ ଉଠନ୍ତି, ଏବଂ ଭୋଜନ ମନ୍ତ୍ର ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ ସବୁ ପଢ଼ା ହୁଏ, ସେଇଭଳିଆ ପିଲାଙ୍କୁ ଶିକ୍ଷା ଦିଆ ହେଲା ଧୀରେ ଧୀରେ, ଏବଂ ପରିବର୍ତ୍ତନ ଆସିବା ଚାରିଆଡ଼େ ଆରମ୍ଭ ହୋଇଥିଲା। ମୋର ମନେ ପଡ଼ୁଛି ଏ ପ୍ରକ୍ରିୟା ଏତେ ସହଜ ନଥିଲା, ବହୁତ ଜଟିଳ ଥିଲା, ଏବଂ ଏମାନେ ଯେଉଁ ଡକ୍ୟୁମେଣ୍ଟେସନ୍ କରିଛନ୍ତି, ମୋର ମନେ ପଡ଼ୁଛି ଯେତେବେଳେ ଯୋଦ୍ଧା ହେଇଥିଲା, ଯୋଦ୍ଧାରେ ଗୋଟିଏ ମଣିଷର କାହାଣୀ ଥିଲା, ଗୋଟିଏ ପିଲାର କାହାଣୀ ଥିଲା, କିନ୍ତୁ ଏ ବହିରେ ବ୍ୟତିକ୍ରମ, ଏଇଟା ଗୋଟେ ପୁରା ସମ୍ପ୍ରଦାୟର କାହାଣୀ, ଏଇଟା ଗୋଟେ ବ୍ରଡର୍ କ୍ୟାନଭାସ୍ରେ ହେଇଛି, ଗୋଟିଏ ଲୋକର କାହାଣୀ, ଯୁଦ୍ଧର କାହାଣୀ, ଗୋଟେ ସମାଜ, ଗୋଟେ ସମ୍ପ୍ରଦାୟ, ଗୋଟେ ଗାଁ ପୁରା କେମିତି ଲଢ଼ିଛି ତାକୁ ଏଥିରେ ଦେଖାଯାଇଛି, ଗୋଟେ ବୃହତ୍ତର କ୍ୟାନଭାସ୍ରେ ଇଏ ହେଇଛି। ଏବଂ ଏଇଟା ଗୋଟେ ଯେଉଁ ଡାକବାଜି କହୁଛନ୍ତି, ଇଏ ଗୋଟେ ଦସ୍ତାବିଜ ଭଳିଆ
ହେଇକି ରହିବ ଆଗାମୀ ଦିନ ପାଇଁ ବୋଲି ମୁଁ ଆଶା କରୁଛି। ଏବଂ ମୁଁ କେବଳ ତାଙ୍କୁ ଭାସ୍କୋଡ଼ା ଗାମା କହି କିଛି ଭୁଲ କରିଛି ବୋଲି ମୁଁ ଭାବୁନାହିଁ। ଭାସ୍କୋଡ଼ା ଗାମା କଲମ୍ବସ୍ ଉଭୟ ଅଛନ୍ତି ଏବଂ ଏମାନେ ଯଦି ତାକୁ ଦେଖାଇ ନଥାନ୍ତେ ବାହାରକୁ ତାହେଲେ ହୁଏତ କେହି ବି ଜାଣିନଥାନ୍ତେ। କାରଣ କାଳିଆ ପାଣି ପାଖରେ ପାଖାପାଖି 11-12 ଖଣି ଅଛି, 10 ପାଖାପାଖି ଷ୍ଟିଲ୍ ହବ ଅଛି ସେଠି କାରଖାନା। ସେଠି ପ୍ରତିନିଧି ଅଛନ୍ତି, ଲୋକ ସବୁ ପ୍ରକାର ସବୁ ବର୍ଗର ଲୋକ ଅଛନ୍ତି, କେହି ଏକଥା ଜାଣିନଥିଲେ ଜାଣିବାର ସୁଯୋଗ ନଥିଲା। ଯଦି ଏମାନେ ପ୍ରଥମ କରି ଖବର ଜାଣିଥିଲେ ମୁଁ ତାଙ୍କୁ କେବେ ସେଥିପାଇଁ ଶତ୍ରୁ ବୋଲି ଭାବି ନାହିଁ। ମୁଁ ରବିକୁ ସବୁବେଳେ ସେ କଥା କହେ ଯେ ଆପଣମାନେ ଯଦି ଆମକୁ ବାଟ ନ ଦେଖାଇଥାନ୍ତେ ହୁଏତ ଆମେ ଆହୁରି ଅନ୍ଧାର ଭିତରେ ଅନେକ ଦିନ ବୁଲିଥାନ୍ତୁ। ଏବଂ ଏବେ ଆମକୁ କେହି ରେସ୍ପନ୍ସିବୁଲ କରୁନାହାନ୍ତି ଏ ଯେଉଁ ଦୋଷ ତ୍ରୁଟି ପାଇଁ। ଆମେ ଯେଉଁ ଆଲୋକ ଆପଣ ଦେଖାଇଲେ ଆମେ ତାକୁ ଫଲୋ କରିକି ଆମେ ଗୋଟେ ଲକ୍ଷ୍ୟରେ ପହଞ୍ଚିବୁ। ତେଣୁ ସାମ୍ବାଦିକ ବନ୍ଧୁମାନେ ଏଠି ସମସ୍ତେ ଯେହେତୁ ଅଛନ୍ତି, ତାର ଉଇଜର ମିଟିଂ ଥରେ ହେଉଥିଲା, ମୁଁ ସେ କଥା କହୁଥିଲି। ଆମେ ଯଦି ଆପଣମାନଙ୍କୁ ଶତ୍ରୁ ବୋଲି ଭାବିବୁ ତାହେଲେ ଆମେ କାମ କରିପାରିବୁ ନାହିଁ। ଆମେ ଆପଣମାନଙ୍କୁ ଯଦି ଆମର ପଥ ପ୍ରଦର୍ଶନ ବୋଲି ଭାବିବୁ ତାହେଲେ ଆମର କାମ ଆହୁରି ସହଜ ହୋଇଯିବ, ଆପଣମାନେ ଆମକୁ ସହଯୋଗ କରିବେ। ପ୍ରଶ୍ନ ସେଟର୍ କୋଶ୍ଚିନ୍ ସେଟର୍ ଆପଣମାନେ ଆନ୍ସର୍ ଯଦି ଆପଣମାନଙ୍କୁ ଆମେ ପଚାରିଦେବୁ ଆପଣମାନେ କହିଦେବେ ତାହେଲେ ଆମକୁ ପରୀକ୍ଷାରେ ଫୁଲ୍ ମାର୍କ ପାଇବାରେ କିଛି ଅସୁବିଧା ହେବ। ତେଣୁ ଯାହା ହଉ, ଏ ଗୋଟେ ଲମ୍ବା ଲଢ଼େଇର କାହାଣୀ ଥିଲା। ସେ ଲଢ଼େଇ 210 ପୃଷ୍ଠାର ଏ ବହି ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଗୋଟେ ଐତିହାସିକ ଡକ୍ୟୁମେଣ୍ଟ ହେଇକି ରହିବ। ବିଶେଷଣ ଗୁଡ଼ିକ ସବୁବେଳେ ବିଶେଷର ଶତ୍ରୁ, କାରଣ ଯେତେବେଳେ ଅରବିନ୍ଦ ବିଶ୍ଳେଷଣାତ୍ମକ ଭାଷଣ ଦେବେ କିମ୍ବା ସମୀକ୍ଷା କରିବେ ସେଥିରେ ଆତଙ୍କିତ ହେଉଛି। ଚା ଆଣ କହିଲେ ଠିକ ଅଛି, ଭଲ ଚା ଆଣିଲେ ସେମାନେ ଆଉ ଗୋଟେ ଖରାପ ଚା ଅଛି। 1858 କାଲି ମୁଁ କେବଳ ଆମ ଏଡିଟର ଯେଉଁ କଥା କହୁଛେ, ଦୁଇଟା କଥା ମୁଁ କହୁଛି, ଦୁଇଟା କଥା ଭାରି ଗୁରୁତ୍ୱପୂର୍ଣ୍ଣ। ସେ କହିଲେ ଯଦି ସବୁ ସରକାରୀ ଅଫିସର ବଦଳିକି ଡରୁଥାନ୍ତେ ତାହେଲେ ଗୋପୀନାଥ ମହାନ୍ତି ପରଜା ମୃତ ସଂଖ୍ୟା ଲେଖା ହେଇନଥାନ୍ତା। ଚିତ୍ତରଞ୍ଜନ ଯଦି ଭୁବନେଶ୍ୱର କଟକ ଭୁବନେଶ୍ୱର ଛାଡ଼ିନଥାନ୍ତେ ତାହେଲେ ମଧ୍ୟ ନଗଡ଼ା ଲେଖା ହେଇନଥାନ୍ତା। ଦ୍ୱିତୀୟ କଥା ହେଉଛି, 1898 ରେବତ ଲେଖା ହେଇଥିଲା, କାଲି ହିସାବ କରା ହେଉଥିଲା ପ୍ରାୟ 130 ବର୍ଷ ପାଖାପାଖି ହେଇଗଲାଣି। ଆଜି ମଧ୍ୟ ଏଇଭଳିଆ ଘଟଣା ଘଟିଛି, ଯାହା ଶୁଭଶ୍ରୀ ଆଉ ଟିକେ ଆଗରୁ କହୁଥିଲେ ରେବତରେ ସେଇ ଚିତ୍ର ଆମେ ଦେଖିଛୁ। ମ୍ୟାଡ଼ାମ ସମୁଦ୍ର ମ୍ୟାଡ଼ାମ ବସିଥିଲେ ଓଡ଼ିଆ ଡିପାର୍ଟମେଣ୍ଟରେ, ମୁଁ ସଂଶୋଧନ କରିବେ ସେଠି ମଧ୍ୟ ସେ ବାଲ୍ୟ ବିବାହ କଥା ଅଛି, ସେ ସ୍ୱାସ୍ଥ୍ୟ ସେବା କଥା ଅଛି, ଯେହେତୁ ବୈଚାରେ ମରିଯାଉଛନ୍ତି ସେଠି ସେ ମଧ୍ୟ ନିଯୁକ୍ତି ମିଳୁନାହିଁ, ଇଏ ଦ୍ୱାର ବୁଲି ବୁଲି ଯାଇକି ସେଠି ଯାଇକି ପହଞ୍ଚନ୍ତି, ଗୋଟେ କ'ଣ ଟ୍ୟୁଟର ହେବା ପାଇଁ ଏସବୁ କଥା ରହିଛି। କିନ୍ତୁ ଚିତ୍ତରଞ୍ଜନକୁ ଇଏ ବହିଟି ଲେଖିବା ପାଇଁ ମୁଁ ତାଙ୍କୁ, ସିଏ କେବଳ ନିଜେ ଇଏ ବହିଟି ତାଙ୍କୁ ନିଜେ ଲେଖକ ହେଇପାରିଥାନ୍ତେ, କିନ୍ତୁ ସେ ରବିବାବୁ ଦାସ ଦେବାକୁ ଚାହିଁଛନ୍ତି। କାରଣ ସେ ସତନିଷ୍ଠ ଲେଖକ, ଆଗରୁ ଏଭଳି ହେଇଛି ମାଟଲି ତାଙ୍କର ଯେଉଁ ବାନ୍ଧବୀ ତାଙ୍କୁ ନେଇକି ମଧ୍ୟ ବହି ଲେଖିଛନ୍ତି, ତାଙ୍କ ମାନେ ଲେଖିଛନ୍ତି। ଚିତ୍ତବୁ ଏଥିରେ ଉଦ୍ବୋଧ ହେଇଛନ୍ତି ଦକ୍ଷିଣ ଆଫ୍ରିକାର ଯେଉଁ ଫଟୋ ଜର୍ଣ୍ଣାଲିଷ୍ଟଟିଏ କେଭିନ୍ କାଟର, ସିଏ ଯେତେବେଳେ ସୁଦାନ ଦୁର୍ଭିକ୍ଷ ବେଳେ ଯେଉଁ ଫଟୋ ଉଠିଲେ ତା ସମସ୍ତେ ଆମେ ଦେଖିଛୁ। ଅପତ୍ରା ଭୂମିରେ ଗୋଟେ କଙ୍କାଳ ସାର ମୃତ୍ୟୁକୁ ଅପେକ୍ଷା କରୁଥିବା ଝିଅଟିଏ, କଳା ପିଠିକି ଝିଅଟିଏ ସେ ପଡ଼ିକି ରହିଛି, ତା ପାଖରେ ଗୋଟେ ଶାଗୁଣାଟେ ଅଛି, ସେ ଶାଗୁଣାଟା ଅପେକ୍ଷା କରିଛି କେତେବେଳେ ମରିଗଲେ ତାକୁ ଫୁଟି ଖାଇବ। ସେ ଫଟୋଟା ଏତେ ପ୍ରସିଦ୍ଧ ହେଲା 1934 ମସିହାରେ ପୁଲିଜର ଆୱାର୍ଡ ପାଇଲା, ପୁଲିଜର ଆୱାର୍ଡ ସବୁ ବହୁତ ବଡ଼ ଆୱାର୍ଡ। କିନ୍ତୁ ସେ ଯେତେବେଳେ ପୁରସ୍କାର ପାଇ ବହୁତ ଉତ୍ସାହିତ ହେଉଥାନ୍ତି, ସେହି ସମୟରେ ତାଙ୍କୁ ଜଣେ ଆଉ ଜଣେ ସାମ୍ନାରେ ପଚାରିଲେ ଯେ ଆପଣ ତ ସେ ଝିଅଟିର ଫଟୋ ଉଠିଲେ, ଆପଣ ସେ ଝିଅଟିର କ'ଣ ହେଲା ଶେଷକୁ? ସିଏ କହିଲେ ମୁଁ ତ ଫଟୋ ଉଠେଇ ଚାଲି ଆସିଲି, ବା ଫ୍ଲାଇଟ୍ ଟାଇମ୍ ଡେରି ହେଉଥିଲା, ମୁଁ ଜାଣିନି କ'ଣ ହେଲା। ତାପରେ ସେ ସାମ୍ନାରେ ପଚାରିଲେ ସେଠି କେତେଟା ସାମ୍ନା ଥିଲେ, କେତେ ସାମ୍ନା, ଗୋଟେ ସାମ୍ନା କହିଲେ ନା ଦୁଇଟା ସାମ୍ନା ଥିଲେ, ଗୋଟେ ସାମ୍ନାର ହାତ ଡେଣା ଥିଲା, ଆଉ ଗୋଟେ ସାମ୍ନା ହାତରେ କ୍ୟାମେରା ଥିଲା। ଏଇ ଘଟଣା ତାକୁ ଏମିତି ପ୍ରଭାବିତ କଲା, ଆଉ 2-3 ମାସ ପରେ ସେ ଆତ୍ମହତ୍ୟାକାରୀ ମରିଗଲେ। ଚିତ୍ତରଞ୍ଜନ କେବଳ ସଫଳତା ଯାଇନାହାନ୍ତି, କେଭିନ୍ କାଟରଙ୍କ ଉପଦେଶ ଶିଖିଛନ୍ତି କେବଳ ସଫଳତା ପାଇଁ ବା କେବଳ ନିଜ ପ୍ରଚାର ପାଇଁ ନୁହଁ, ତାର ସମାଧାନ ପାଇଁ ମଧ୍ୟ ସେ ସଫଳତା ପ୍ରଚାର ରହିଛନ୍ତି, ଏବଂ ସେଇଠାରୁ ତାଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସେଥିପାଇଁ ସେ ଆମ ଇଏ ଲମ୍ବା ଭାଷଣର ସମୟ ନୁହଁ। ବିଶେଷ କରି ଆମର ଅତିଥି ଆଜି ଆସିଛନ୍ତି, ଯିଏକି ସେଥିରେ ଥିଲେ ଆମର ବିଜେ ସମ୍ପାଦକ ଅଛନ୍ତି। ଏ ସାଧାରଣ ଗତକାଲି ମଧ୍ୟ ମୁଁ କହୁଥିଲି ଯେ ସତ୍ୟ ସହିତ ଜିଜ୍ଞାସା ସମ୍ପର୍କରୁ ଦର୍ଶନ ହେଇଛି, ସତ୍ୟ ସହ ପ୍ରୟୋଜନ ସମ୍ପର୍କରୁ ବିଜ୍ଞାନ ହେଇଛି, ସତ୍ୟ ସହ ଆନନ୍ଦ ଉଲ୍ଲାସର ସମ୍ପର୍କରୁ ସାହିତ୍ୟ ହେଇଛି, ଏବଂ ସତ୍ୟ ସହ ବାସ୍ତବତା ଏବଂ ତଥ୍ୟର ସମ୍ପର୍କରୁ ସାମ୍ବାଦିକ ହେଇଛି। ଏ ସାମ୍ବାଦିକ ତ ଫ୍ୟାକ୍ସନ୍ ବୋଲି କୁହାହେଉଛି, ଫ୍ୟାକ୍ସ ରିଟିନ୍ ଇନ୍
ଫିକ୍ସନାଲ୍ ମ୍ୟାଟର ଯେମିତି ଆମର ଜଗନ୍ନାଥ ପ୍ରସାଦ ଦାସ ଦେଶକାଳ ପାତ୍ର କଥା ଲେଖିଛନ୍ତି ତା ମଧ୍ୟରେ ଗୋଟେ ଅତ୍ୟନ୍ତ ଯିଏ ଦୁଃଖ ଅନୁଭବ କରେ ସେ ଗୋଟେ ପ୍ରାଣୀଟିଏ କିନ୍ତୁ ଯିଏ ଅନ୍ୟର ଦୁଃଖ ଅନୁଭବ କରେ ସିଏ ହେଉଛି ମଣିଷ ସିଏ ହେଉଛି ସମ୍ବନ୍ଧ ଚିତ୍ତବାବୁ ଏବଂ ରବାବୁ ଆମକୁ ପ୍ରମାଣିତ କରିଛନ୍ତି ସେମାନେ କେବଳ ପ୍ରାଣୀ ନୁହନ୍ତି ସେମାନେ ହେଉଛନ୍ତି ସମ୍ବେଦନଶୀଳ ମଣିଷ ଏବଂ ବହୁତ ଆନନ୍ଦ ଖୁସିରେ ଲାଗୁଛି ଯେ ଆମେ ଆମର ସହଯୋଗୀ ସତୀର୍ଥ ଗତକାଲି କିଏ ଜଣେ ଭୋଗକୁ କହୁଥିଲେ ଦେବାଶିଷ ମହାପାତ୍ର ଆଉ ଜଣେ ଆମର ଲେଖକ ଆସିଥିଲେ ସେ କହୁ କହୁଥିଲେ ଯେ ସମ୍ବାଦରେ ବହୁତ ଲେଖକ ମଧ୍ୟ ଲୋକ ପରିହାସରେ କହୁଥିଲେ ରଞ୍ଜନରାମ ପାଇଁ ମଧ୍ୟ କହୁଛି ସେ କବି ସେ କହିଲେ ଏଠି ମୁଁ କହିଲି ଯେଉଁ ଓଡ଼ିଶା ଟୁରିଜିମ୍ ବାଲା ଆପଣଙ୍କ ବିଭାଗ କହେ ଓଡ଼ିଶା ଏଭଳିଆ ରାଜ୍ୟ ଯେଉଁଠି ପଥରଟିଏ ଟେକିଦେଲେ ମଧ୍ୟ ଗୋଟେ କାହାଣୀ କିମ୍ବଦନ୍ତୀ ମୁଁ କହିଲି ସମ୍ବାଦ ଭବନ ଏମିତି ଗୋଟେ ଜାଗା ପ୍ରତ୍ୟେକ ଦ୍ୱିତୀୟ ଲୋକ ସାହିତ୍ୟିକ କବି କଳାକାର ଚିତ୍ର କରିକି ଆତ୍ମିଷ୍ଟ ହେଇଥିବ ବୋଲେ ସମ୍ବାଦ ପରିସର ଭିତରେ ଏଠି ପିଲାମାନେ ମହୁମାଛି ପ୍ରଜାପତି ଭାଷାରେ ବହୁ ବଡ଼ ଭାଷାରେ କଥାବାର୍ତ୍ତା ହୁଅନ୍ତି ଏବଂ ଏ ପ୍ରକାର ପରିବେଶ ତିଆରି ହେଇଛି ସମ୍ବାଦ ଭବନରେ ଏଠି ବହୁତ ଲୋକ ମୁଁ ଦେଖିଛି କେବଳ ଆଶିଷ ବାବୁ ଚିତ୍ତ ବାବୁ ମାନସ ପଣ୍ଡା ଏଥିରେ ଚାଲିଗଲେ ବହୁତ ଲୋକ ଅଛନ୍ତି ଯେଉଁମାନେ ସବୁ କବିତା ଲେଖୁଛନ୍ତି ଏମାନଙ୍କୁ ବିଶିଷ୍ଟ ହେଇସାରିଲେଣି ମ୍ୟାଡ଼ାମ ଭୂମିକା ଏବଂ ସେଥିପାଇଁ ଏମାନଙ୍କୁ ଗହଣରେ କାମ କରାହେଉଛି ଏବଂ ଏ ପରିବେଶ ଯିଏ ନିର୍ମାଣ କରିଛନ୍ତି ତାଙ୍କୁ ସବୁଠୁ କୃତଜ୍ଞତା ଜଣାଇବାର କଥା ଯାହା ଶୁଭଶ୍ରୀ ଆଉଟିକି ଆଗରୁ କହୁଥିଲେ ଏବଂ ପୁଚକ କହୁଥିଲେ ଏହା ସେ ବହିରୁ ମୁଁ ତିନିଟି କଥା ଦେଖିଲି ଯେ ବାଲ୍ୟ ବିବାହ ଆଉ ଅନ୍ଧବିଶ୍ୱାସ ଛଡ଼ାପୁଙ୍କା ଏବଂ ଦାରିଦ୍ର୍ୟ ଏବଂ ନିଜ 12-13 ବର୍ଷରୁ ଯେ ବାହା ହେବେ କ'ଣ ସେମାନେ ପାଖରେ ପିଲା ପଛାଇ ଲେଖା ପିଲା ଜନ୍ମ ହେଉଛନ୍ତି ଆଉ କୁଆଡ଼େ କିଛି ନାହିଁ କରିବା ପାଇଁ ଏବଂ ଯଦି ଓଡ଼ିଶାର ଭବାନୀ ଆମ ବର୍ତ୍ତମାନ ଅତି ଭାବପ୍ରବଣ ହେଇକି ମୁଁ ଦେଖିଲି ଆମେ ଲେଖକ ଭାବରେ ଭାବପ୍ରବଣ କମି ଆସିଲାଣି ସାମାଜିକ ଭାବପ୍ରବଣ ବହୁତ ଅଛି ମୁଁ ତାକୁ ଉତ୍ସାହିତ କରୁଛି ଗୋଟିଏ ସମସ୍ୟା ଚାଉଳ କଥା ତ ସମସ୍ୟା ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଗୋଟିଏ ଡିପାର୍ଟମେଣ୍ଟ ଯଦି ପୁରା କାମ କରିବ ସ୍ୱାସ୍ଥ୍ୟ ବିଭାଗ ତାହେଲେ ଦେଖିବେ ଏଇ ଯେଉଁ ଝଡ଼ାଫୁକା ଅନ୍ଧବିଶ୍ୱାସ ଡାଣି ଏବଂ ମୁଣ୍ଡକଟା ଏସବୁ ବନ୍ଦ ହେଇଯିବ ମୁଁ ନିଜେ କେଉଁଝର ଟାଟା ହସ୍ପିଟାଲର ପାଚେରୀ ପାଖରେ ଦେଖିଛି ହସ୍ପିଟାଲ ଡାକ୍ତର ନାହାନ୍ତି ଗୋଟେ ରୋଗିଣା ତାର ସ୍ୱାମୀଟେ ଛିଡ଼ା ହେଇକି ତା ମୁଣ୍ଡ ଉପରେ ଗୋଟେ କୁକୁଡ଼ାଟେ ରଖିଦେଇକି ଆଉ ଜଣେ ରୋଗୀକି ଚାଉଳ ଫଳ ପକାଇ ମନ୍ତ୍ର କରୁଛି ଏହା ସବୁ ଗୋଟେ ବିଡ଼ମ୍ବନା କ'ଣ ହେଇପାରେ ଯେ ସ୍ୱାସ୍ଥ୍ୟ ବିଭାଗ ହସ୍ପିଟାଲ ପାଚେରୀ ପାଖରେ ଅନ୍ଧବିଶ୍ୱାସ ଏବେ ଚିନ୍ତିତ ଇସ୍ତାହାର ଚିତ୍ର ଯେଉଁଠି ମରିଯାଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଯେହେତୁ କାମ କରୁନା ଜାଣି ଏ ପ୍ରକାର ହେଇଛି ଏବଂ ଏଇ ଉପନ୍ୟାସଟି ସେ କଥା ପ୍ରତି ଧ୍ୟାନ ଦେଇଛି ମୁଁ ଭାବୁଛି ଏ ବହିଟି ନିଶ୍ଚୟ ଲୋକପ୍ରିୟ ହେବ ଏବଂ ଉଭୟ ଲେଖକଙ୍କୁ ତାଙ୍କର ସିଦ୍ଧି ଏବଂ ତାଙ୍କର ସମ୍ମାନ ଆଣିଦେବ ସେମାନଙ୍କର ଆନୁଷ୍ଠାନ ସିଦ୍ଧି ଏବଂ ସମ୍ମାନ ଆଣିନଦେଉ ସେଇ ଯେଉଁ ଅସହାୟ ଲୋକଙ୍କୁ ଆଜି ସମୟ ନାହିଁ କହୁନି ମୁଁ ବହିଟି ପୁରା ପଢ଼ିଛି ତାର ଯେଉଁ ସାହିତ୍ୟ ଯେଉଁ ରହିଛି ଯେଉଁଠି ଥପା ଥପା ମାନେ ଯଦି ସ୍ୱାଭାବିକ ଭାବରେ ଗଛର ପତ୍ର ଉପରେ ଥପା ବୋଲେ କେବେ ଜୀବନ ସେଠି ସେମିତି ଖସି ପଡ଼ୁଛି ମଣିଷ ଯେଉଁ କ୍ଲାନ୍ତ ମଣିଷଟି ଉଠୁଛି ସତ ଲାଗୁଛି ତିନି ମିନିଟିଆ ପାହାଡ଼ ଉଠୁଛି ଅତି ସୁନ୍ଦର ଚମତ୍କାର ଇମେଜ୍ ଏବଂ ଚିତ୍ର ଗୁଡ଼ିଏ ଦେଇଛନ୍ତି ଆଜି ସେ ତା ସମୟ ନାହିଁ ତା ଆଲୋଚନା କରିବେ ବାରମ୍ବାର ମୁଁ କହିବି ପୁଣିଥରେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଉଭୟ ଏବଂ ଭବିଷ୍ୟ ଆପଣମାନେ ଆମକୁ ଏଇ ନଗଡ଼ା ପ୍ରସଙ୍ଗକୁ ଯାହାଙ୍କ ପାଇଁ କାଠଗଡ଼ାରେ ଗଣମାଧ୍ୟମ ନେଇ ଛିଡ଼ା କରାଇଥିଲା ସେଇ ଦୁଇ ଜଣ ଆଜି ଆଉ ଗୋଟିଏ ସୋପାନକୁ ନେଇଯାଇଛନ୍ତି ସେଇ ପ୍ରସଙ୍ଗକୁ ସେମାନେ ତାଙ୍କ ସାମ୍ବାଦିକତା ଜୀବନରେ ଏଇଟା ଗୋଟିଏ ବହୁତ ବଡ଼ ଉପଲବ୍ଧି ପ୍ରତ୍ୟେକ ସାମ୍ବାଦିକଙ୍କର ଗୋଟିଏ ସ୍ୱପ୍ନ ଥାଏ ପ୍ରତ୍ୟେକ ଖବର ସବୁ ଆମେ ପରିବେଷଣ କରିଥିଲେ ସେଇଟା ଆମ ସ୍ମୃତିରେ ନଗଡ଼ା ସମ୍ପର୍କରେ ଗୋଟେ ତଥ୍ୟ ଦେବେ ଯେ ନଗଡ଼ାରେ ବର୍ତ୍ତମାନ ଯେଉଁ କାମ ଚାଲିଛି ସେ କାମରେ କିଛି ସାମ୍ବାଦିକ ଟିକା ଦେଇଗଲେଣି ବର୍ତ୍ତମାନ ନୂଆ କାମ ହୋଟେଲର ପ୍ରଥମ ଟିକା ଦେଇଗଲେ ମୁଁ ସେ ସମ୍ପର୍କିତ ତଥ୍ୟକୁ ନେଇକି ନିଜେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଏହା ତଦନ୍ତ ହେବା ଉଚିତ ସେ ହେଉଛି ସାମ୍ବାଦିକତାର ଗୋଟେ ଦିଗ ଏଠି ଆଉ ଜଣେ ସାମ୍ବାଦିକ ନଗଡ଼ାକୁ ନେଇକି ରଚନା କରିଛନ୍ତି ଯାହା କାଳଜୟୀ ସାମ୍ବାଦିକର ଦୁଇଟା ଚେହେରା ଯେତେବେଳେ ମୁଁ ଜଣେ ସାମ୍ବାଦିକ ସଭାକୁ କହୁଛି ତାର ଦୁଇଟା ଦିଗ ଦେଖୁଛି ଏଠି ଯେ ସାହିତ୍ୟ କଥା କୁହାଯାଉଛି ସାହିତ୍ୟ ମୁଁ ନିନ୍ଦା ଭାବରେ ଭାବେ କାରଣ ମୁଁ ସାହିତ୍ୟ କରିବି ମୁଁ ଜଣେ ସାମ୍ବାଦିକ କିନ୍ତୁ ସାହିତ୍ୟ ରୁଚି ରଖେ ଗୋଟେ ଭିନ୍ନ ଦୃଷ୍ଟିକୋଣ କିଛି ଅତୀତର କଥାକୁ ଲେଖାଯାଏ କିଛି କଥାର କ'ଣ ହେବ ଭବିଷ୍ୟତ କିଛି ଲେଖା କିଛି ବହିର ଭବିଷ୍ୟତ କ'ଣ ହେବ ତା 50 ବର୍ଷ ପରେ 100 ବର୍ଷ ପରେ କେହି ଦଶନ୍ଧି ପରେ ନିର୍ଣ୍ଣୟ ହେବ କିନ୍ତୁ ଏ ଯେଉଁ ନସୁରଗଡ଼ ଡାକବାଜି ଭଳି କିଛି ସାହିତ୍ୟ ରଚନା ଯାହା ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଟି ବୋଲି କୁହାଯିବ କାରଣ ଯାହା ବର୍ତ୍ତମାନ ଆମେ ଅଙ୍ଗେଣୀ ହେଉଛନ୍ତି ତାହା ଭବିଷ୍ୟତରେ ତା'ର ଫଳାଫଳ ଭୋଗ କରିବାର ଯଥେଷ୍ଟ ସୁଯୋଗ
जेहेतु आम पाखे रंजन बाबू अच्छा पूर्वतन जिलापा ये घटना को लेकिन जो प्रथम फोन बालकृष्ण सार मत फोन कले डेवलपमेंट कमिशनर था नवरा संपर्क खबर प्रकाश पाए जिन बालकृष्ण सार फोन कले नवरा संपर्क जाना चाहिए कहते मुझे नवरा जा बारंबार सब आलोचना करवा नवरा प्रथम व्यक्ति से 2016 मसीह आप जानते गोटे चर्चित घटना घटी केवल ओडिशा कहीं जितियों आंतर्जा स्वस्थ में मत आलोचन सृष्टि करता नगड़ा से नगड़ा गोटे अपपुष्टि उपत्य कहला तीन मस जन छुआ अपपुष्ट शिकार प्राण हर गोटे बड़ घटना थी से जेहेतु आम सांबादिकता वृत्ति रही से घटनाक्रम सहित आम ओतप्रोत जड़ित से संवाद प्रकाश कलापर कि घटना अच्छी जहाँकि आम हृदय को छुई था जोटा कि आम साहित्य रूप देवा चाहिए तहार परिप्रकाश प्रतिफलन होशुरगड़ टाटबाजी उपन्यास ये आम दस टी कहानी रखी 10 जन शिशुं जो 10 जन कहानी भितर नगड़ार 2016 मसीह घटी घटना एवं आज पर्यंत जो 5 वर्ष परिवर्तन गोटे चित्र दि जाए चित्र निश्चित भाव किसी विकासमूलक कथ कही किसी संवेदनशीलतार कथ कही सहित किसी मानवीय चेतना को नहीं मत प्रश्न सृष्टि करपन्यास घटना आधारित उपन्यास जोशार देखा जाटा आम गोटे प्रयास जेहेतु अनुमान को छुईब कि नगड़ा उपन्यास नगड़ा आधारित उपन्यास नगड़ार घटनाक्रम को केत दूर आगामी दिन में बजाय रखा समय कह कि आम सन्तुष्ट एमती गोटे उपन्यास रखा उपन्यास लाइफ फास्ट उपन्यास कमी मैंने तार स्टार्ट हम कौट एंडिंग मुझे जानी मत चित्त सर एक्चुअली सी मैंने कहले मैंने जार भी मो मन कहीं मैं कहूँ जदि नगड़ा को लेकिन आम जब गोटे मैंने गोटे नोवेल करपर व्हिच इज बेस्ड ऑन डेवलपमेंट जर्नलिज्म तेल गोटे भावुच मैंने टफ हम आ तुम साहय नक किसी करें कहीं तुम पाखे सब रहा एक्चुअली मैंने तथ्य सत्र रहा तुम पाखे मतलब साहय कर आथ्यटे मतलब दि आर मो शक्ति मो तथ्य जहाँ पाखे अच्छी बेस्ड ऑन ट्रुथ तथ्य सत्य संपूर्ण मैंने मैंने एकाकार तेनाली सारे मुझे फैक्स थी काल्पनिक मैंने काल्पनिक भाषा दे सारे तेनाली सारे श्रेय मोर।